দুঃখ দুঃখে সমে মৃত্যুয়া লাভা লাভ জয়া জয়ৌ তত যুদ্ধায় যুজ্যস্ব নৈবং পাপম অবাপ্স্যসি এষা তে ভীতা সাংখ্যে বুদ্ধির্যোগে তুমিমাং শৃণু বুদ্ধ্যা যুক্ত জয়া পার্থ কর্ম বন্ধং প্রহাস্যসি শ্রীল শ্রীপাদ সঞ্জয়ঙ্কর উক্তি ধৃতরাষ্ট্রঙ্ক প্রতি আমি যে কথা বর্তমান শ্রবণ করুছে আমি সিধাসলখ ভগবান মুখর এই বাক্য শুণবে তবে কোণ এই বাক্যগুলি ভগবান মুখ নির্গত নুহে হই পদগুলি হি ভগবান করছেন এই পদগুলি ভগবান করছেন এই পদ গুড়িক যা ভগবানঙ্কর বিম্বাধরু বিনির্গত হয়েছে অর্জুনঙ্ক নিমন্তে অমৃতময়ী ফল প্রদান করেছে অর্জুনঙ্ক প্রতি এই গীতা বাক্য সমূহ সঞ্জয় দুঃখ কাতর ধৃতরাষ্ট্রঙ্কু কহুছন্তি কৃষ্ণ অর্জুনঙ্কু কহিবার এগার দিন পরে কৃষ্ণ তো কহিতেলে যুদ্ধ আরম্ভ হবার প্রাক মুহূর্তরে পূর্ব মুহূর্তরে এ ভিতরে ধীরে ধীরে দশ দিন বিতিগলা যুদ্ধ বিশ্বঙ্ক পতন ঘটিলা সঞ্জয় সম্বাদ ধৃতরাষ্ট্রঙ্কু দেলে ধৃতরাষ্ট্র অত্যন্ত দুঃখ কাতর হৃদয়ে সমগ্র রাত্রি করুণ কণ্ঠরে বিলাপ করিবাকু লাগিলে পিতামহ ভীষ্মঙ্কু স্মরণ করি সকালু সূর্যোদয় পূর্বরু নিত্যকর্মাদি নির্বাহ করি ଏ ତ ମୋର ଧାରଣାର ବାହାରେ ଥିଲା କଳ୍ପନାର ବାହାରେ ଥିଲା ଏହା ଏକ ଅସମ୍ଭବ କଥା ଶୁଣିଲା ପରେ ମଧ୍ୟ ମୋର ସମ୍ପୂର୍ଣ୍ଣ ସଂଶୟ ଦୂର ହଉନି ସତ୍ୟଗଣ ପିତାମହଙ୍କର ପତନ ଘଟିଲା ଯୁଦ୍ଧରେ ଦେହ ତ୍ୟାଗ କଲେ ଭୀଷ୍ମ ପୂର୍ଣ୍ଣ ବିଶ୍ୱାସ ଆସୁନି କଥାରେ କିନ୍ତୁ ତୁମେ ଯେତେବେଳେ କହୁଛ ତୁମେ ତ ମିଛ କହିବନି କିଭଳି ଘଟଣା ଘଟିଲା କଣ ହେଲା ଯେ ପିତାମହଙ୍କୁ ଦେହ ତ୍ୟାଗ କରିବାକୁ ହେଲା ଏମାନେ କଣ କଲେ କି ଯାଇକିରି ଯୁଦ୍ଧ ଭାବରେ ତ ଯୁଦ୍ଧ କରିବାକୁ ଯାଇଥିଲେ ଯାଇ ସେଠି କଲେ କଣ ଯେ ପିତାମହଙ୍କର ମୃତ୍ୟୁ ହେଇଗଲା ধর্ম ক্ষেত্রে কুরুক্ষেত্রে সমবেতা যুজুৎসব মামকা পাণ্ডবাশ্চর্য কেম অকুর্বত সঞ্জয় কণ কলে এখানে যাইকি সঞ্জয় এখানে সেটি কণ কলে যাইকি এই প্রশ্নটি এগার দিন পরে পচারছেন ধৃতরাষ্ট্রঙ্কর গোটিয়ে বাক্য তো সঞ্জয় তার পরবর্তী ঘটনা
ଗୋଟି ଗୋଟି କରି କହୁଛନ୍ତି। ଯାହା ଏଗାର ଦିନ ପରେ ଧୃତରାଷ୍ଟ୍ରଙ୍କ ସମ୍ମୁଖରେ ସଞ୍ଜୟ କହୁଛନ୍ତି, ସଞ୍ଜୟ ଧୃତରାଷ୍ଟ୍ରଙ୍କୁ ଯାହା କହିଥିଲେ ମହାଭାରତ ଯୁଦ୍ଧ ପରେ ଶ୍ରୀକୃଷ୍ଣଙ୍କର ଅନ୍ତର୍ଧ୍ୟାନ ହେବା ପରେ ବ୍ୟାସଦେବ ତାହା ଲିପିବଦ୍ଧ କଲେ। ଏହା ଏକ ଐତିହାସିକ ଘଟଣା ବୋଲି, ଏହା ଏକ ଐତିହାସିକ ଘଟଣା, ଏହା ଲିପିବଦ୍ଧ ହୋଇ ରହିବା ଉଚିତ। କେବଳ ଗୀତା ନୁହଁ, ସମୁଦାୟ ମହାଭାରତ ଲକ୍ଷେ ଶ୍ଳୋକ, ବିଶାଳ ଇତିହାସ ଭାରତ ବର୍ଷର, ବହୁ ଘଟଣା ତା ଦେହରେ ଅଛି। ଏଭଳିଆ ଇତିହାସଟିଏ ଦୁର୍ଲଭ। ଭାରତର ପ୍ରତ୍ୟେକ କୋଣ, ପ୍ରତ୍ୟେକ ରାଷ୍ଟ୍ର, ତତ୍କାଳୀନ ପ୍ରତ୍ୟେକ ରାଷ୍ଟ୍ର ରାଜା, ସେମାନଙ୍କର ସ୍ୱଭାବ, ଚରିତ୍ର, ବଳ, ବୀର୍ଯ୍ୟ, କୌଷ, ଧନ ସମ୍ପଦ ଇତ୍ୟାଦିର ବର୍ଣ୍ଣନା, ବିଭିନ୍ନ ତୀର୍ଥ ନଦୀ ଇତ୍ୟାଦିର ବର୍ଣ୍ଣନା, ବିଭିନ୍ନ ଜାତି ସଂସ୍କୃତିର ବର୍ଣ୍ଣନା, ଆମ କଳିଙ୍ଗର, କଳିଙ୍ଗ ଶବ୍ଦଟା ପାଇବେନି କି ଆପଣ ମହାଭାରତରେ? ମହାଭାରତରେ ଅଛି। କୌରବମାନଙ୍କ ସପକ୍ଷରେ କଳିଙ୍ଗ ବାହିନୀ ଯାଇଥିଲେ ଯୁଦ୍ଧ କରିବାକୁ, କଳିଙ୍ଗ ରାଜା ମଧ୍ୟ ଯାଇଥିଲେ ଅଛି। ଏଇ ଯୋଉ ସୈନ୍ୟ ସଂଗ୍ରହ ପର୍ବ ତାର ଭିତରେ ରହିଛି। ଯାହା ହଉ, ଏଇଭଳିଆ ବିଶାଳ ଇତିହାସ ଲିପିବଦ୍ଧ କରି ଥୋଇଦେଲେ, ପରବର୍ତ୍ତୀ ଯୁଗର ପିଲାମାନେ ୟାକୁ ଅଧ୍ୟୟନ କରି ତାଙ୍କ ପୂର୍ବ ଗୌରବ ଏବଂ ପୂର୍ବ ରହସ୍ୟ ସ୍ୱରାଷ୍ଟ୍ରର ପାଇପାରିବେ। ବ୍ୟାସଦେବ ଯାହା ରଚନା କରିଥିଲେ ସେ ବି ବହୁତ କାଳ ପଳେଇଲା। ପରୀକ୍ଷିତ ଯେତେବେଳେ ଟିକେ ବୁଦ୍ଧି ସମ୍ପନ୍ନ ହେଇଗଲେ, ବୁଦ୍ଧି ସମ୍ପନ୍ନ କାହିଁକି, ସେ ତ ଛୋଟ ପିଲା ଥିଲେ, ତାକୁ ସିଂହାସନ ଆରୂଢ କରା ହେଇଥିଲା, ଆଉ ଇଏ ସୁଭଦ୍ରା ତ ରାଜ୍ୟ ପରିଚାଳନା ଦାୟିତ୍ୱରେ ଥିଲେ, ଚକ୍ରବର୍ତ୍ତୀର ଆସନରେ ପରିଚିତ ବସିଲେ, ପାଞ୍ଚ ସାତ ବର୍ଷର ଶିଶୁ, ଗୋସେଇ ମା ବୁଢ଼ୀ ସୁଭଦ୍ରା ସେ ରହିଲେ ଦାୟିତ୍ୱରେ ଏଇ ଦେଶ ଶାସନ ଦାୟିତ୍ୱରେ। ତାଙ୍କରି ଆଦେଶ, ତାଙ୍କର ନିଷ୍ପତ୍ତି ଅନୁସାରେ ମନ୍ତ୍ରିମଣ୍ଡଳ ସେନା ସୈନ୍ୟ ବାହିନୀ କାର୍ଯ୍ୟ କଲେ। ପରୀକ୍ଷିତ ବଡ଼ ହେଲେ, ଦିଗ୍ବିଜୟ କଲେ, ବହୁତ ବଡ଼ ହେଲେ, ବିବେକୀ ହେଲେ, ସୁପ୍ରତିଷ୍ଠିତ ହେଲେ, ବହୁତ ଦିନ ବସିଗଲା, ପରିଣତ ବୟସ୍କ ହେଇଗଲେ, ଚାଳିଶ ପଇଁଚାଳିଶ ପଚାଶ ବର୍ଷ ହେଇଗଲା, ସେତିକି ବେଳେ ଋଷି ବୈଶମ୍ପାୟନଙ୍କୁ ପଚାରିଲେ ଯେ ଆମର ପୂର୍ବ ଚରିତ, ମୋର ପିତୃପିତାମହ, ତତ୍କାଳୀନ କଥା ଟିକେ ମୋତେ କହନ୍ତୁ, ମୁଁ ଟିକେ ଶୁଣିବାକୁ ଚାହୁଁଛି। ବୈଶମ୍ପାୟନ ପଚାରିଲେ, ମହାରାଜ ଆପଣଙ୍କର ବଂଶ, ଆପଣଙ୍କ ବଂଶର ଗାରିମା, ଆପଣଙ୍କର ପୂର୍ବ ସୂରୀଗଣ, ଏ ସମସ୍ତ କଥା ସଂକ୍ଷିପ୍ତ ଭାବରେ ଆପଣ ଶୁଣିବାକୁ ଚାହୁଁଛନ୍ତି ନା ବିପୁଳ ବ୍ୟାପକ ଭାବରେ ସମଗ୍ର ଭାରତ ବର୍ଷରେ ଆପଣଙ୍କ ବଂଶର ଗାରିମା କିଭଳିଆ ସୁପ୍ରତିଷ୍ଠିତ ଏବଂ ଭଗବାନଙ୍କ ଅବତାର ଓ ଭଗବାନଙ୍କ ଲୀଳା କଥା ମିଶ୍ରିତ ସମସ୍ତ ରହସ୍ୟ ଜାଣିବାକୁ ଚାହୁଁଛନ୍ତି? ନା ନାଇଁ ନାଇଁ, ସମସ୍ତ କିଛି ବ୍ୟାପକ ବିପୁଳ ଭାବରେ ମୁଁ ଜାଣିବାକୁ ଚାହୁଁଛି। ଆପଣ ଯେଉଁ ସମସ୍ତ କଥା କହିଲେ ତାଠୁ ଅଧିକା କିଛି ମଧ୍ୟ ମୁଁ ତ ଅଜ୍ଞ, ମୋତେ ସବୁ କହନ୍ତୁ। ସୁଦୀର୍ଘ ସମୟ ଧରି ମୁଁ ଆପଣଙ୍କ ମୁଖରୁ ଏ ସମସ୍ତ ରହସ୍ୟ ଶୁଣିବାକୁ ଚାହେଁ। ସେତେବେଳେ କହିଲେ, ତାହେଲେ ଆପଣ ପୁରାଣ ଶୁଣନ୍ତୁ ନାହିଁ, ଇତିହାସ ଶୁଣନ୍ତୁ। ମହାଭାରତ ଆରମ୍ଭ କଲେ, ବୈଶମ୍ପାୟନ ପ୍ରଥମ କରି ବ୍ୟାସ ରଚିତ ମହାଭାରତ ପରିଚିତଙ୍କ ଆଗରେ ଶୁଣାଇଲେ, ତାରି ଗୋଟିଏ ଅଂଶ ଶ୍ରୀମଦ ଭଗବତ ଗୀତା। ଅତଏବ ପ୍ରକୃତରେ ଆମେ ଯାହା ଶୁଣୁଛେ
ଏହା ବୈଷମ୍ପାୟନଙ୍କ ବାକ୍ୟ। ବୈଷମ୍ପାୟନ ଯାହା କହୁଛନ୍ତି ତାହା ବ୍ୟାସଙ୍କ ବାକ୍ୟ, ବ୍ୟାସ ଯାହା କହୁଛନ୍ତି ତାହା ସଞ୍ଜୟଙ୍କ ବାକ୍ୟ, ସଞ୍ଜୟ ଯାହା କହୁଛନ୍ତି ତାହା ଭଗବାନଙ୍କ ବାକ୍ୟ। ନାଇଁ କି ଏହି କ୍ରମରେ ଆମେ ବିପୁଳ ଜ୍ଞାନର ଏକ ନବଦିଗନ୍ତ ଆମେ ପାଇବାକୁ ଯାଉଛେ। ଭଗବାନ କହୁଛନ୍ତି ଅର୍ଜୁନ ତ ଏଷା ତେ ଭେ ତା ସାଂଖ୍ୟେ ବୁଦ୍ଧିଯୋଗେ ତୁମାଶ୍ରୁଣୁ ବୁଦ୍ଧ୍ୟାଯୁକ୍ତ ଜୟା ପାର୍ଥ କର୍ମ ବନ୍ଧମ ପ୍ରହାସ୍ୟସି। ଅର୍ଜୁନ ଆମର ଦୁଇଟା କାମ ଅଛି, ଏ ଦୁଇଟା ନିମନ୍ତେ ଧର୍ମର ଆବଶ୍ୟକତା, ଏ ଦୁଇଟି ନିମନ୍ତେ ଧର୍ମର ଆବଶ୍ୟକତା। ଧର୍ମ କହିଲେ ଅବଶ୍ୟ କର୍ତ୍ତବ୍ୟ, ଅନେକ ଅର୍ଥ କରାଯାଇପାରେ, ଯେ ଧାରଣ କରିଛି ସେ ଧର୍ମ, ସାକ୍ଷାତ ଭଗବାନ ହିଁ ଧର୍ମ, ସୁଖମ ବାଞ୍ଛତି ସ୍ୱରୂପୁ ହି ତଚ୍ଚ ଧର୍ମ, ଅର୍ଥାତ ଯେ ସୁଖ ପ୍ରଦାନ କରେ ସେ ଧର୍ମ, ଏଗୁଡ଼ିକ ଲାକ୍ଷଣିକ ଅର୍ଥ, ଏଗୁଡ଼ିକ ଲାକ୍ଷଣିକ ଅର୍ଥ। ଧାତୁଗତ ଅର୍ଥ ଧାରଣାତ ଧର୍ମ ଇତ୍ୟାହୁ ସଏବ ପରମ ପ୍ରଭୁ, ଧାତୁଗତ ଅର୍ଥ, କିନ୍ତୁ ଧାତୁଗତ ଅର୍ଥ ହିଁ ମୂଳ ଅର୍ଥ। ତେବେ କିଏ ସେ ଧାରଣ କରୁଛି, ସୁସ୍ଥ ସୁନ୍ଦର ଅବଶ୍ୟ କର୍ତ୍ତବ୍ୟ ଯାହା କରିବା ଉଚିତ, ତାର ଟିକେ ଯଦି ବ୍ୟତିକ୍ରମ ହେଲା ତାହେଲେ ଅସ୍ଥିର ଭାବ ଆସିଲା। ଯାହା ପରମ କର୍ତ୍ତବ୍ୟ ଚରମ କର୍ତ୍ତବ୍ୟ, ତମେ ତ କର୍ତ୍ତବ୍ୟ ନିରୂପଣ କରିପାରିଲ ନାହିଁ କ୍ଷଣି, କର୍ତ୍ତବ୍ୟ ନିରୂପଣ କରିପାରୁନ, କାର୍ପଣ୍ୟ ଦୋଷାପହତ ସ୍ୱଭାବା ପୃଥ୍ୱାମିତ୍ୱାଂ ଧର୍ମ ସମ୍ମୁଢ ଚେତା ଯତ ଶ୍ରେୟ ସ୍ୟାତ ନିଶ୍ଚିତ ବ୍ରୁହି ତନ୍ମେ ଶିଷ୍ୟସ୍ତେ ଅହମ୍ ସାଧି ମାଂ ତ୍ୱାଂ ପ୍ରପନ୍ନ। ନାଇଁକି ତ ପୃଥ୍ୱାମିତ୍ୱାଂ ଧର୍ମ ସମ୍ମୁଢ ଚେତା, ଧର୍ମ କେଁ କର୍ତ୍ତବ୍ୟ ମମ, ମୋର କ'ଣ କରିବା କର୍ତ୍ତବ୍ୟ, ଯୁଦ୍ଧ କରିବା କର୍ତ୍ତବ୍ୟ ନା ଯୁଦ୍ଧ ନ କରିବା କର୍ତ୍ତବ୍ୟ। ଏପର୍ଯ୍ୟନ୍ତ ମୁଁ ଯାହା କହି ଆସିଲି ପ୍ରଭୁ ଆପଣଙ୍କୁ, ଯୁଦ୍ଧ ନ କରିବା ମୋର କର୍ତ୍ତବ୍ୟ ବୋଲି ମୁଁ ନିଷ୍ପତ୍ତି ନେଇଛି, ସେଥିରେ ଆପଣ ରାଜି ହେଉନାହାନ୍ତି, ମୋତେ କ୍ଳେବ ମିଳିବ କରି କହିଲେଣି, ନାନା ପ୍ରକାର କଡ଼ା କଥା କହିଲେଣି ଶିଶୁକୁ, ଆପଣ ଏତିକି ଭାବରେ ରିଜେକ୍ଟ କରିଦଉଛନ୍ତି ମୋ ନିଷ୍ପତ୍ତିକି ଯେ ମତେ ଓଲଟା କଥା କହିଲେଣି, ଗାଳି ଦେଲେଣି, ଖେଳିବ ଖେଳିବ କହିଲେ କଳାଇବ ମହାସ୍ମ ପାର୍ଥ ନୈତତ୍ଵ ଆଜି ଉପପଦ୍ୟତେ କ୍ଷୁଦ୍ରମ ହୃଦୟ ଦୌର୍ବଲ୍ୟମ ତ୍ୟାଗତ୍ଵ ଉତ୍ତିଷ୍ଠ ପରନ୍ତପ, କଡା କଥା କହିଲେଣି, ମତେ କଡା କଥା କହିଲେଣି ଆପଣ, ତାମାନେ ଖାଲି ମୋ କଥାକୁ ଆପଣ ରିଜେକ୍ଟ କରୁଛନ୍ତି ସେତିକି ନୁହଁ, ସେଥିରେ ଆପଣ କ୍ଷୁବ୍ଧ ବିରକ୍ତ, ମୋ ନିଷ୍ପତ୍ତିରେ ଆପଣ ବିଚଳିତ ବିରକ୍ତ ହଉଛନ୍ତି। ବୋଧହୁଏ ଅର୍ଜୁନ ସମସ୍ତେ ନିଜ ନିଜ ନିଷ୍ପତ୍ତିକୁ ସର୍ବଶ୍ରେଷ୍ଠ ବୋଲି ବିଚାର କରନ୍ତି, ନିଜେ ଯଦି ତାକୁ ନିର୍ଣ୍ଣୟ କରିଥାନ୍ତି ବିଚାରିଥାନ୍ତି, ଜଣେ ଯଦି ରାଗିଲେଣି କୃଷ୍ଣ ରାଗୁଛନ୍ତି କାହିଁକି ମୋ ଉପରେ, ମୋତେ ଏମିତି କଡା କଥା କହୁଛନ୍ତି, କ୍ଷୁବ୍ଧ କାହିଁକି ମୋ ଉପରେ, ଆପଣ ମୋର କିଛି ଭୁଲୁଆଲ ହେଇଯାଉଛି କି। ତେବେ ଯାଇ ଅର୍ଜୁନ ଟିକେ ବଦଳିଛନ୍ତି, ତାଙ୍କ ମଧ୍ୟରେ ଚିନ୍ତା କରିଛି ଆଉ ପଚାରୁଛନ୍ତି ଯେ ମୁଁ ବର୍ତ୍ତମାନ ସେ ନିଜର ଭୁଲଟାକୁ କିଛି କିଛି ଧରିଲେଣି, ସେ ଧରିସାରିଲେଣି ନିଜର ଭୁଲ ଯେ ମୋତେ କାର୍ପଣ୍ୟ ଦୋଷ ଆକ୍ରମଣ କରିଛି, କାର୍ପଣ୍ୟ ଦୋଷ, କାର୍ପଣ୍ୟ ଦୋଷ ଆମେ ବହୁ ପ୍ରକାରରେ ଆଲୋଚନା କରିଛେ, କାତର ଅବସ୍ଥାରେ
ଯେଉଁ ଏକ ଶିଥିଳତା ଆସେ, କରୁଣା ଅଲଗା, କରୁଣା ଅଲଗା। କାର୍ପଣ୍ୟ କହିଲେ ଦୟା ନୁହେଁ, କରୁଣା ନୁହେଁ, ତ ବିମୁଢ଼ ଭାବ, ଏକ କାତର ଭାବ। ଯାହା ହଉ ବୁଝିଲେ, ଅର୍ଥକାର୍ପଣ୍ୟ, ଶ୍ରମକାର୍ପଣ୍ୟ, ବ୍ୟବହାର କାର୍ପଣ୍ୟ, ତ୍ରିବିଧ କାର୍ପଣ୍ୟ ଦୋଷ ସମ୍ବନ୍ଧରେ ଆମେ ଆଲୋଚନା କରିଛେ। ଏଣୁ ସେ ଧର୍ମ ସମ୍ବନ୍ଧରେ ବିମୁଢ଼ ହେଲେଣି ବୋଲି ଅନୁଭବ କରୁଛନ୍ତି। ଧର୍ମ ସମ୍ବନ୍ଧରେ ବିମୁଢ଼ ହେଲେଣି ମାନେ କର୍ତ୍ତବ୍ୟ ନିରୂପଣରେ। ଧର୍ମ କହିଲେ ବାସ୍ତବରେ ଏହା ହିଁ ବୁଝାଏ ଯେ ଯାହା ଆମର ଅବଶ୍ୟ କର୍ତ୍ତବ୍ୟ, ଯୋଉଟା କରିବା ଉଚିତ, ଏ କ୍ଷେତ୍ରରେ ମୋର ଯାହା କରିବା ଉଚିତ, ତାହା କରିବି ନା ଆଉ ଉଡ଼ିଯାଉ, ବୁଡ଼ିଯାଉ, ଭାସିଯାଉ, ପଡ଼ିଯାଉ, ଧ୍ୱଂସ ହେଇଯାଉ, କଣ ହଉଛି ହଉ, ମୋ କର୍ତ୍ତବ୍ୟ ମୁଁ କରିବି, ମୋ କର୍ତ୍ତବ୍ୟ ମୁଁ ଏହା କରିବି। ଏହା ହିଁ ଧର୍ମ। ଜଳର ଧର୍ମ ନିମ୍ନକୁ ଗଡ଼ିଯିବା, ପଥରରେ ଛେଚି ହେଇକି ଗଡ଼ିବି, କଣ୍ଟା ଲଟାରେ ପଡ଼ିବି, ଏହେ ନର୍ଦ୍ଦମା ଭିତରେ ପଡ଼ିଯିବି ବୋଲି ଜଳ ରୋକିଯିବ କି ସେଠି? ନା ତା ଧର୍ମ ସେ ପାଳନ କରିବ। ଅଗ୍ନର ଧର୍ମ ସମସ୍ତଙ୍କୁ ଭସ୍ମ କରିଦବା, ହେ ପଚା ସଢା ଦୁର୍ଗନ୍ଧ ଜିନିଷ, ସି ସେଗୁଡାକୁ ପଡ଼ିବି, ଦୁର୍ଗନ୍ଧ ଧୂଆଁ ବାହାରିବ ମୋ ଦେହରୁ, ବିଚାର କରିବ କି? ତା କର୍ତ୍ତବ୍ୟ ସେ କରିବ, ଏଗୁଡା ହେଲା କର୍ତ୍ତବ୍ୟ। ଏହା ହିଁ ଧର୍ମ। ଯାହା ହଉଛି ହଉ, ଯାହା ମୋର କରିବା କଥା ମୁଁ ଯାହା କରିବି, ଏପଟ ସେପଟ ହେବେନି। ଏଇ ବୁଦ୍ଧି ମୋର ନଷ୍ଟ ହେଇଯାଇଛି କାର୍ପଣ୍ୟ ଦୋଷରୁ। ଅତଏବ ସେଇ ଭାବକୁ ଲକ୍ଷ୍ୟ କରି ଭଗବାନ କହୁଛନ୍ତି, ଆମର କର୍ତ୍ତବ୍ୟ ଆମେ ନିର୍ଣ୍ଣୟ କରିବା, ଆମର କର୍ତ୍ତବ୍ୟ ଆମେ ନିର୍ଣ୍ଣୟ କରିବା। ଆମର କର୍ତ୍ତବ୍ୟରେ ଆମେ ଯୋଡ଼େ ଜିନିଷକୁ ଦୃଷ୍ଟି ଦେଇ ନିର୍ବାହ କରିବାକୁ ହେବ। ଧର୍ମ ତ ଅବଶ୍ୟ ରକ୍ଷା କରିବା, ସେଥିରେ କୌଣସି ପ୍ରକାରର ଏପଟ ସେପଟ ହେବାର ନାହିଁ ପ୍ରଶ୍ନ। ଯାହା ନିହାତି ଧର୍ମ ତାହା ହିଁ ଆମେ ରକ୍ଷା କରିବାକୁ ପଡ଼ିବ, କିନ୍ତୁ ଆମେ ଦୃଷ୍ଟି ଦେବା ଆମର ଯେପରି ପାପ ନ ହୁଏ, ଆମର ଯେପରି ପାପ ନ ହୁଏ, ଆମେ ଅବଶ୍ୟ କର୍ତ୍ତବ୍ୟ ବୋଲି କରିବସିବା, ସେଥିରେ ଯଦି ପାପ ଉତ୍ପତ୍ତି ହେବାର ଅଛି ତାହେଲେ ତାହା କର୍ତ୍ତବ୍ୟ ନୁହେଁ। ଆମକୁ କର୍ତ୍ତବ୍ୟ ଭଳିଆ ଲାଗୁଛି, ତାହା କର୍ତ୍ତବ୍ୟ ନୁହେଁ, ସେଟାକୁ ଆମକୁ ସବୁବେଳେ ଛାଡ଼ିବାକୁ ହବ। ପାପ ଯେପରି ନ ହୁଏ, ଆଉ ଗୋଟିଏ ଜିନିଷ ହଉଛି ଯେ ଆମେ ଯାହା କରିବା ତାହା ଯେପରି ଆମର ସହ ସମଗ୍ର ବିଶ୍ୱର କଲ୍ୟାଣପ୍ରଦ ହୁଏ, ଆମର ମଧ୍ୟ ସମଗ୍ର ବିଶ୍ୱର ମଧ୍ୟ କଲ୍ୟାଣପ୍ରଦ ହୁଏ, ଏଇଟାକୁ ଆମେ ଦେଖିବୁ। ଯାହା ହଉ, ଏ ପର୍ଯ୍ୟନ୍ତ ତୁମକୁ ଯାହା କୁହାଗଲା ଏହା ସାଂଖ୍ୟ ଏସା ତେ ଅଭିହିତା ସାଂଖ୍ୟ ଅଭିହିତା ଅଭିହିତ ହେଲା କୁହାଗଲା। କଣ କୁହାଗଲା? ସାଂଖ୍ୟ କୁହାଗଲା। ସାଂଖ୍ୟ ଶବ୍ଦ କାଲି ଆମେ ଟିକେ ନାକୁ ଆଲୋଚନା କରିଛେ, ଟିକେ ନାକୁ କାହିଁକି ଆଲୋଚନା କରିଛେ, ସଂଖ୍ୟା ଶବ୍ଦରୁ ସାଂଖ୍ୟ। ସଂଖ୍ୟା ଶବ୍ଦର ଅର୍ଥ ହେଲା, ଆମେ ଏକ ଦୁଇ ତିନି ଚାରିକି ସଂଖ୍ୟା କହୁଛେ, ସେଇ ଅର୍ଥ ସମ୍ୟକ୍ କ୍ଷାୟତେ ଖ୍ୟାତି, ପ୍ରଖ୍ୟାତ, ବିଖ୍ୟାତ, ସେଇ ସମ୍ୟକ୍ କ୍ଷାୟତେ ଜ୍ଞାୟତେ, ଯେ ବିଖ୍ୟାତ ବିଜ୍ଞାତ, ବିଶେଷ ଭାବରେ ବହୁ ଲୋକ ତାକୁ ଜାଣୁଛନ୍ତି, ବିଶେଷ ଭାବରେ ଜ୍ଞାତ, ପ୍ରଖ୍ୟାତ ମଧ୍ୟ ସେୟା। ତ କ୍ଷାୟତେ ଜ୍ଞାୟତେ, ସମ୍ୟକ୍ ସମ୍ପୂର୍ଣ୍ଣ ଜ୍ଞାୟତେ ଯତ୍, ଯାହା ସମ୍ପୂର୍ଣ୍ଣ ଭାବରେ ଜଣେଇ ଦିଏ ତାହା
ସଂଖ୍ୟା, ସଂଖ୍ୟା ସମ୍ବନ୍ଧୀୟ ସାଂଖ୍ୟ, ବୁଝିଲେ କି? ସଂଖ୍ୟା ସମ୍ବନ୍ଧୀୟ ସାଂଖ୍ୟ। କାଲି ଗୋଟେ ଉଦାହରଣ ଦେଇକିରି ଆମେ ଆଲୋଚନା କରିଥିଲେ, ସେଠି ଭଲ ସେତେବେଳେ ମନେ ପଡ଼ିଥିଲା। ଘରେ ଅନ୍ଧକାର ରହିଛି, ଆମର ଗୋଟେ ଜିନିଷ ଦରକାର, ଅନେକ ପ୍ରକାର ଭଣ୍ଡାର ଭିତରକୁ ବସିଲେ ଆମକୁ ସୋରିଷ ଦରକାର, କିନ୍ତୁ ଭଣ୍ଡାର ଭିତରେ ତ ସବୁ ପଦାର୍ଥ ଅଛି, ତା ଦେହରେ ସୋରିଷଟା କୋଉଠି ଅଛି କେମିତି ଜାଣିବା ଅନ୍ଧକାରରେ? ତେଣୁ ଟର୍ଚ୍ଚଟିଏ ନେଇକିରି ଆମେ ଗଲେ ଜାଣିଲେ ଏଇଟା ନୁହଁ, ଏଇଟା ମିଶ୍ରୀ, ହଁ ଏଇଟା କ'ଣ ଦେଖିଲେ, ଆରେ ଏଗୁଡ଼ାକ ତେଲ ଡିବାଟା ତେଲଟା, ଏ ସେଗୁଡ଼ା କ'ଣ ଏବେ ସିମେଣ୍ଟ ବସ୍ତାରେ ସେଠି ଥୁଆ ହେଇଛି, ଖୋଜୁ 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 ତା ଭିତରୁ ମିଳିଲା ଏଇଟା ସୋରିଷ ଆମର ଦରକାର। ଯେମିତି ଆମକୁ ସହାୟତା କଲା ତତ୍ରୂପ ଏ ପର୍ଯ୍ୟନ୍ତ ଯେଉଁ ଜ୍ଞାନ ପ୍ରଦାନ କରାଗଲା ତାହା ତ ବାସ୍ତବ କର୍ତ୍ତବ୍ୟ ଆତ୍ମକଲ୍ୟାଣ ଓ ବିଶ୍ୱ କଲ୍ୟାଣାତ୍ମକ ଯାହା ନିହାତି କର୍ତ୍ତବ୍ୟ, ସେ କର୍ତ୍ତବ୍ୟଟିକି ଶାସ୍ତ୍ର ନିର୍ଦ୍ଦେଶମାନଙ୍କ ଭିତରୁ ସଂଗ୍ରହ କରି ତୋଳିବା ପାଇଁକି, ଦେଖିବା ପାଇଁକି, ଇଏ ତ ଜଣେଇଦବ ଆଉ ଏଇଟା ସୋରିଷ ଆଉ ଏ ଟର୍ଚ୍ଚ ଦିଅ। ସେମିତି ଯେତିକି କହାଗଲା ବର୍ତ୍ତମାନ ଚାଲ ଖୋଜିଯିବା ସୋରିଷ କୋଉଠି ଅଛି। ଏଇ ଆଲୋକକୁ ନେଇ, ଏ ଜ୍ଞାନାଲୋକକୁ ନେଇ ତ୍ରିବିଧ ଧର୍ମ ସମ୍ବନ୍ଧୀୟ ପରମାର୍ଥ ଜ୍ଞାନ ଏବଂ ବୈଦିକ ଜ୍ଞାନ ଓ ଲୌକିକ ଜ୍ଞାନ, ତ୍ରିବିଧ ଧର୍ମର ଜ୍ଞାନ, ଏଇ ଜ୍ଞାନାଲୋକକୁ ନେଇ ବର୍ତ୍ତମାନ ଆମେ ଖୋଜିବାକୁ ଯିବା। କ'ଣ ଖୋଜିବାକୁ ଯିବା? ନା ଆମର କର୍ତ୍ତବ୍ୟ କ'ଣ, ଆମର କର୍ତ୍ତବ୍ୟ କ'ଣ, ଏଇ କର୍ତ୍ତବ୍ୟ କ'ଣ ଖୋଜିବାକୁ ଯିବା ପାଇଁକି ଯେ ଭଗବାନ କହୁଛନ୍ତି, ଏଠି ଅନୁଭବ ହୁଏ ବୋଧେ ଭଗବାନଙ୍କର ଇଚ୍ଛା ଯେ ମୁଁ ତ ଆସିଛି, ଏଇଟା ତମର ପୂର୍ଣ୍ଣାବତାର, କୃଷ୍ଣାବତାର ତ ପୂର୍ଣ୍ଣାବତାର, ଅନ୍ୟାନ୍ୟ ଅବତାରରେ ମୁଁ ଯେତିକି ଶକ୍ତି ପ୍ରକାଶ କରେ ପ୍ରୟୋଗ କରେ ଜଗତ କଲ୍ୟାଣ ନିମନ୍ତେ, ଏ ଅବତାରରେ ତ ଅତ୍ୟଧିକ ପ୍ରଚୁର ପୂର୍ଣ୍ଣ ଶକ୍ତି ମୁଁ ପ୍ରୟୋଗ କରିଦିଏ କରିବା କଥା, କଳ କରେ ତ ମୋର ପୂର୍ଣ୍ଣାବତାର ଥରୁଟେ, ମୁଁ ତ ଆସିବି ଅନେକ ଥର, କଳ୍ପ ଭିତରେ ମୁଁ ଅନେକ ବାର ଆସିବି, ଅବତାରା ଅସଂଖ୍ୟା, କିନ୍ତୁ ପୂର୍ଣ୍ଣାବତାର ତ ସବୁଗୁଡାକ ହବନି, ପୂର୍ଣ୍ଣାବତାର ଥରୁଟି ବର୍ତ୍ତମାନ ସେ ପୂର୍ଣ୍ଣାବତାର ମୁଁ ନେଇକିରି ଆସିଛି। ଆଚ୍ଛା ମୁଁ ଯେତେବେଳେ ଆସେ ସେତେବେଳେ କ'ଣ କରେ? ଯେ ବିଭିନ୍ନ କାରଣରୁ ଆସେ, କେତେବେଳେ ରାବଣଙ୍କୁ ମାରିବାକୁ ଆସେ ତ ନାଇଁ କି, କେତେବେଳେ ହିରଣ୍ୟକଶ୍ୟପଙ୍କୁ ବିଦୀର୍ଣ୍ଣ କରିବାକୁ ଆସେ, କେତେବେଳେ ବେଦ ଉଦ୍ଧାର କରିବାକୁ ଆସେ ତ ନାଇଁ କି, କେତେବେଳେ ପୃଥିବୀକୁ ଜଳାର୍ଣ୍ଣବରୁ ଉଦ୍ଧାର କରିବା ନିମନ୍ତେ ଆସେ, ଏସବୁ ବହୁତ କାରଣ ଅଛି, ଗୋଟିଏ କାରଣ ଆଉ ଅନ୍ୟାନ୍ୟ କ'ଣ, କିନ୍ତୁ ସବୁ ଅବତାରରେ ମୁଁ ଆସିଲି ମାତ୍ରେ ଜଗତକୁ କିଛି ଧର୍ମ ଶିକ୍ଷା ଦେଇକରି ଯାଏ, ସେଇଟା ଅବଶ୍ୟ ହେବ, ସେଇଟା ଅବଶ୍ୟ ହେବ। ଆସିଲି ମୁଁ ମାତ୍ରେ ଧର୍ମ ଶିକ୍ଷା କିଛି ଜଗତକୁ ଦେଇକରି ଯାଏ, ସେଥିପାଇଁ ଭଗବାନ ଗୀତାରେ କହିବେ ଆମେ ଶୁଣିବା, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବ ଆମେ ଯୁଗେ ଯୁଗେ, ଆଉ କିଛି କାରଣ ଗୁଡା କହିଲେନି, ଆଉ ଗୋଟିଏ କହିଛନ୍ତି ପରିତ୍ରାଣାୟ ସାଧନାଙ୍କ ବିନାଶାୟ ଦୁଷ୍କୃତ କହିଛନ୍ତି କାରଣ, କିନ୍ତୁ ଧର୍ମ ଧର୍ମ ସ୍ଥାପନ କରିବାଟା ପ୍ରକୃତରେ ମୁଖ୍ୟ କାରଣ ନୁହେଁ ଭଗବାନଙ୍କର, ଅନ୍ୟ କାରଣରୁ ଆସନ୍ତି, କିନ୍ତୁ ଯେତେବେଳେ ଆସୁଛନ୍ତି ନିଶ୍ଚିତ ଭାବରେ ଟିକେ ଧର୍ମ ଶିକ୍ଷା ଦେଇକରି ଯିବେ, ଧର୍ମ ଶିକ୍ଷା ଦେଇକରି ଯିବେ ସବୁ ଅବତାରରେ, କ'ଣ ହେଲେ ଧର୍ମ ସମ୍ବନ୍ଧୀୟ ଟିକେ ଶିକ୍ଷା ଦେଇକରି ଯିବେ, କୋଉଠି କ'ଣ ହେଲେ କାହାକୁ କହିଥିବେ। ତ ଯେତେବେଳେ ପୂର୍ଣ୍ଣାବତାରରେ ମୁଁ ଆସିଛି, ସେତେବେଳେ ପୂର୍ଣ୍ଣାବତାରକୁ ସୁହାଇଲା ଭଳିଆ, ପୂର୍ଣ୍ଣାବତାରର ମର୍ଯ୍ୟାଦା ରଖିଲା ଭଳିଆ, ପୂର୍ଣ୍ଣ ଭଗବତ୍ତାର ମହତ୍ତ୍ୱ ପ୍ରତିପାଦନ କଲା ଭଳିଆ ଗୋଟେ ଧର୍ମ ଶିକ୍ଷା ଦେବ ଭଗବାନ,
ଏତେ ପୂର୍ବରୁ ମୁଁ କେତେବେଳେ ଯଜ୍ଞ ଶିଖେଇଛି ତ କେତେବେଳେ ଯୋଗାଭ୍ୟାସ ଶିଖେଇଛି ଯୋଗ ସାଧନ କେତେବେଳେ ବ୍ରହ୍ମଜ୍ଞାନ ଶିଖେଇଛି ତ କେତେବେଳେ ତପସ୍ୟା ଶିଖେଇଛି ନାଇଁ କି ନାର ନାରାୟଣ ଅବତାରରେ ଯୋଗ ସାଧନ ଶିକ୍ଷା ଦେଲେ କେତେବେଳେ ମନ୍ତ୍ର ଶିକ୍ଷା ଦେଇଛି ତ କେତେବେଳେ ତୀର୍ଥ ସମ୍ବନ୍ଧରେ ଶିକ୍ଷା ଦେଇଛି ନାନା ପ୍ରକାରର ଧର୍ମାଚରଣର ସବୁ ପଦ୍ଧତି ଉପରେ ମୁଁ ଶିକ୍ଷା ଦେଇଛି ପ୍ରାୟ ସବୁ ଜିନିଷ ଦେଇଛି କିନ୍ତୁ ବର୍ତ୍ତମାନ ଏମିତି ଗୋଟିଏ ଶିକ୍ଷା ଦେବି ଯେ ଜଗତକୁ ଏଭଳିଆ ଏକ ଧର୍ମ ପ୍ରଦାନ କରିବି ଯେଉଁ ଧର୍ମ ଯେଉଁ ଧର୍ମ ମୋ ପୂର୍ଣ୍ଣ ଭଗବତ୍ତାକୁ ପ୍ରତିପାଦନ କରୁଥିବ ଅର୍ଥାତ୍ ସର୍ବଶ୍ରେଷ୍ଠ ଧର୍ମ ସର୍ବଶ୍ରେଷ୍ଠ ଧର୍ମ ମୁଁ ଶିକ୍ଷା ଦେବି ଜଗତକୁ ଆଉ ଏଇଟା ତାର ହଉଛି ଅବକାଶ ଅବସର ମିଳିଛି ଅର୍ଜୁନର ମୋହ ଲକ୍ଷ୍ୟ କରି ଅର୍ଜୁନର ମୋହକୁ ନିର୍ଦ୍ଦେଶ କରି ତାରି ମାଧ୍ୟମରେ ମୁଁ ଜଗତକୁ ଶିକ୍ଷାଟା ଦେଇଦେବି ମହାଭାରତ ଯୁଦ୍ଧ ଆରମ୍ଭ ହେଇଗଲା ମୁଁ ଅଟକେଇ ରଖିଛି ନା ଆଉ ଚଲା ବୋଲି ବାଣ କହିଲେ ତ ଚଲେଇ ଦିଅନ୍ତି ସମସ୍ତେ ସଙ୍ଗମଙ୍ଗ ବାଜିଗଲାଣି ଖାଲି ମୁଁ ମଝିରେ ଛିଡ଼ା ହେଇକି ଏପଟେ ସେପଟେ ଆମେ କଥା ହଉଛୁ ବୋଲି ବିଶୋଧନ ଟିକେ ଜଗିକିରି ଅଛନ୍ତି ମୋର ଇଚ୍ଛାକୁ ଅପେକ୍ଷା କରୁଛନ୍ତି ନହେଲେ ଆରମ୍ଭ ହେଇଯାନ୍ତି ଯୁଦ୍ଧ ଏ ମହାଭାରତ ଯୁଦ୍ଧ ଆରମ୍ଭ ହେଲେ ନିଶ୍ଚୟ ସରିବ ଯେତେବେଳେ ଆରମ୍ଭ ହବ ତ ତାର ଯାହାର ଉତ୍ପତ୍ତି ଅଛି ତାର ବିନାଶ ଅଛି ତ ସରିବ ଇଏ ସରିଲା ପରେ କାର୍ଯ୍ୟ ସରିଗଲା କୃଷ୍ଣାବତାରର ସମସ୍ତ କାର୍ଯ୍ୟ ସରିଗଲା ଯେମିତିକି ଆମର ଘର ବାହୁଡ଼ା ସ୍ୱସ୍ଥାନେ ଗଛ ଆମର ହେଇଯିବ ତା ପୂର୍ବରୁ ଆମେ ଧର୍ମଟା ଶିକ୍ଷା ଦେଇଦେଇ ଯିବା ଉଚିତ ଶିକ୍ଷା ଦେଇଦେଇ ଯିବା ଉଚିତ ୟା ବୋଲି ଭଗବାନ ଏଇ ଅବସରରେ ଅର୍ଜୁନଙ୍କର ମୋହକୁ ମାଧ୍ୟମ କରି ଆଶ୍ରୟ କରି ଜଗତକୁ ସର୍ବଶ୍ରେଷ୍ଠ ଧର୍ମାଚରଣ ପଦ୍ଧତି ଶିକ୍ଷା ଦେଉଛନ୍ତି କିନ୍ତୁ ଏଇ ଯୋଉ ଧର୍ମାଚରଣ ପଦ୍ଧତି ଶିକ୍ଷା ଦେଉଛନ୍ତି ଜଗତକୁ ଏ ଧର୍ମାଚରଣ ଭଗବାନ ପୂର୍ବରୁ ସ୍ଥାପନ କରିଥିବା ସମସ୍ତ ଧର୍ମକୁ ସ୍ପର୍ଶ କରି ସମସ୍ତଙ୍କର ମର୍ଯ୍ୟାଦା ରକ୍ଷା କରି ଏକ ସମ୍ମିଳିତ ଧର୍ମ ଯାହା ଅବ୍ୟର୍ଥ ଆସୁ ଶୀଘ୍ର ହେଇପାରିବ ଅବ୍ୟର୍ଥ ପ୍ରଶ୍ନ ହିଁ ନାହିଁ ଏଥିରେ ଏପଟ ସେପଟ ହବା ନିଶ୍ଚିତ ସୁଫଳ ମିଳିବ ଆସୁ ଏବଂ ସହଜ ସାଧ୍ୟ ଏଇଭଳିଆ ଥିଲା ଆମର ଭକ୍ତି ମାର୍ଗ ଆମେ ଆଲୋଚନା କରିଛେ ଭାଗବତରେ ଭକ୍ତି ମାର୍ଗ ଭକ୍ତି ମାର୍ଗରେ ବର୍ଣ୍ଣନା କଲେ ସେଥିରେ ସ୍ପଷ୍ଟ ବୋଲିକି ଆମେ ଆଲୋଚନା କରିଛେ ଭାଗବତରେ ତ ସହଜରେ ହେଇଯାଉଥିବ ଅଳ୍ପ ସମୟରେ ହେଇଯାଉଥିବ ଏ ତପସ୍ୟା ଯୋଗ ବ୍ରହ୍ମଜ୍ଞାନ ସ୍ୱାଧ୍ୟାୟ ଏସବୁ ଗୁଡାକ ଦୀର୍ଘ କାଳ ବ୍ୟାପୀ ନାଇଁକି ଦୀର୍ଘ କାଳ ଲାଗୁଛି ଯଜ୍ଞ ଏବଂ ଫଳ ମିଳିଲେ ମିଳିପାରେ ନ ମିଳିଲେ ନାହିଁ କିଛି କହିହବନି ସେ ଯୋଗ ସାଥି ସେ ସଂସାରେ କିଏ ଅବା ପାରେ କିଏ ନ ପାରେ କିଏ ପାଇଯାଉଛି କିଏ ପାଉନି ଫଳ କିନ୍ତୁ ଏଭଳିଆ ଗୋଟିଏ ଧର୍ମ ଆମକୁ ଥୋଇଦେବାକୁ ହବ ସମସ୍ତ ଧର୍ମଧାରାକୁ ସାଧନ ସମ୍ପତ୍ତିକି ସ୍ପର୍ଶ କରି ସବୁ ବସ୍ତୁକୁ ନେଇ ଏକ ଅବ୍ୟର୍ଥ ଧର୍ମ ଏଥିରେ ନିଶ୍ଚୟ ଫଳ ମିଳିବ ଏଥିରେ ନିଶ୍ଚୟ ଫଳ ମିଳିବ ଏଭଳିଆ ଗୋଟେ ଧର୍ମ ସ୍ଥାପନ କରିଦେଇ ଦେବାକୁ ହବ
ଯୋଉ ଜିନିଷଟି ଆମେ ପୂର୍ଣ୍ଣ ପୁରୁଷୋତ୍ତମର ପ୍ରମାଣ ରହିବ ଆମର କର୍ତ୍ତବ୍ୟ ଏହା ଚିନ୍ତା କରି କରୁଛନ୍ତି। ତେବେ ଧର୍ମର ପ୍ରକୃତ ପଥ ତିନୋଟି, ଆମେ ବାରମ୍ବାର ଏଗୁଡ଼ା ଆଲୋଚନା କରୁଛେ, ଏଗୁଡ଼ାକ ଭୁଲ ହୁଏନି। ଧର୍ମ କହିଲେ ତିନୋଟି ପଥ, ଅନ୍ୟାନ୍ୟ ବହୁ ପଥ ଅଛି, ଏଗୁଡ଼ିକ ସହାୟକ ପଥ ଉପପଥ, ଯେମିତି ଶାଖା ନଦୀ ଉପନଦୀ ସବୁ ରହିଛି, କିନ୍ତୁ ମୂଳଟା ମହାନଦୀ ନା ଉପର, କି ମୂଳଟା ଗଙ୍ଗା ଆଉ କି ଗୋଦାବରୀ ହଉ, ତାର ଶାଖା ପ୍ରଶାଖା ବହୁତ ଅଛନ୍ତି, ଉପନଦୀ ମଧ୍ୟ ବହୁତ ଅଛନ୍ତି, ସେଗୁଡ଼ିକ ଆମେ ଏତେଟା ଆଲୋଚନା କରୁନେ। ମୂଳ ନଦୀ ଟିକେ ଧରୁ, ଆରମ୍ଭରୁ ସେ ସମୁଦ୍ରରେ ପଡ଼ିଲା ପର୍ଯ୍ୟନ୍ତ। ତ ଏହି ହିସାବରେ ପର୍ବତରୁ ବାହାରି ସମୁଦ୍ରକୁ ଯିବା ନଦୀ ମାନଙ୍କ ଭଳିଆ, ତ ଜ୍ଞାନ ଯୋଗ, ରାଜଯୋଗ, ଉଭକ୍ତି ଯୋଗ, ତିନୋଟି ଯୋଗ ହିଁ ଆମେ ପାଉଛୁ ନାଇକି, ଜ୍ଞାନ ପଥ, ଭକ୍ତି ପଥ, ଯୋଗ ପଥ, ଏ ତିନିଟା କହୁଛେ ନା ନାଇଁ? ଏଟା କି ନୂଆ କଥା କି? ତ ହଜାର ଥର ଆମେ ଆଲୋଚନା କରୁଛେ, ଏ ତିନୋଟି ଯାକ ପାଇଁ ଯେ ଆବଶ୍ୟକ କର୍ମଯୋଗ, ବିନା କର୍ମଯୋଗରେ ଏଗୁଡ଼ିକ କୋଉଠି ହେଲେ ହବନି। କାରଣ ଏ ତିନିଟା ହେଲା ପରମାର୍ଥ, କର୍ମଯୋଗଟା ହେଲା ବୈଦିକ ଧର୍ମ ନାଇକି, ଏଇଠି ଚିତ୍ତ ଶୁଦ୍ଧି ହେଲେ ଯାଇକିରି ସିଆଡ଼କୁ ରୁଚି ଆସିବ, ରୁଚି ଆସିଲା ପରେ ତିନିଟା ରୂପଟାକୁ ଗୋଟେ ବାଛିବ ନା ନାଇଁ, ତାପରେ ସେ ବାଟରେ ଆଗେଇବ, ସେ ବାଟରେ ଆଗେଇବ। ଏ ଯୋଉ ତିନିଟି ରହୁଛି, ଏଥିରେ ମୁଖ୍ୟ ପଥ ଯେ ଭକ୍ତି ଯୋଗ, ମୁଖ୍ୟ ପଥ ଯେ ଭକ୍ତି ଯୋଗ, ସେ ଭକ୍ତି ଯୋଗର ଅନେକ ଅଙ୍ଗ ଅଛି। ପ୍ରଥମେ ତ ନବଧା, ସାଧନ ଭକ୍ତି, ଭାବ ଭକ୍ତି, ପ୍ରେମ ଭକ୍ତି, ଭକ୍ତି ତ ଭକ୍ତି, ସେଥିରେ କେତେ ଆସିଲାଣି? ଏଇ ସଗୁଣା ଭକ୍ତିଟାକୁ ଛାଡ଼ି ଦିଅନ୍ତୁ, ଆମେ ତା ଉପରେ ଯିବା, ନିର୍ଗୁଣ ଭକ୍ତି ଉପରେ ଅନେକ ଅଙ୍ଗ ତାର ଅଛି। ମୁଁ ଯୋଉ ଧର୍ମ ଉପଦେଶ ବର୍ତ୍ତମାନ ଦେବି ଅର୍ଜୁନଙ୍କ ମାଧ୍ୟମରେ ଜଗତକୁ, ଏ ଭକ୍ତିର ସମସ୍ତ ଅଙ୍ଗକୁ ସେ ସ୍ପର୍ଶ କରୁଥିବ, ସାଧନ ଭକ୍ତି ବି ଛୁଇଁଥିବ, ଭାବ ଭକ୍ତି ବି ଛୁଇଁଥିବ, ପ୍ରେମ ଭକ୍ତି ବି ଛୁଇଁଥିବ ନାଇଁ କି, ନବଧା ଭକ୍ତି ବି ଛୁଇଁଥିବ, ସବୁ ଆଡ଼କୁ ଛୁଇଁଥିବ। ଏମିତି ଗୋଟିଏ ଧର୍ମ ପ୍ରତି ରାଜଯୋଗ, କ୍ରିୟାଯୋଗ ଆଉ ରାଜଯୋଗ ମିଶିକିରି ଅଷ୍ଟାଙ୍ଗ ଯୋଗ, ତା ଭିତରେ ମଧ୍ୟ ଅନେକ ମୌଳିକ ଧର୍ମାଚରଣ ରହିଛି। ଧ୍ୟାନ ପଦ୍ଧତି, କେବଳ ଧ୍ୟାନ ଧରିଲେ ଜଣେ ଉଦ୍ଧାର ପାଇଯିବ, ଧର୍ମ ଗୋଟେ ବଡ଼ ଅଙ୍ଗ, ଧ୍ୟାନ ପ୍ରାଣାୟାମ ଏକ ମହାନ ଅଙ୍ଗ ନାଇଁ କି, ଆଠଟାକ ଅଙ୍ଗ ତ ମୋର ପ୍ରାଧାନ୍ୟ ଅଛି, କିନ୍ତୁ ବିଚାର କଲେ ଧ୍ୟାନ ଆଉ ପ୍ରାଣାୟାମ ଏଠି ତାର ଗୁରୁତ୍ୱ ଅଛି। ମୁଁ ଯୋଉ ଧର୍ମ ବର୍ତ୍ତମାନ ଜଗତକୁ ନୂତନ ଧର୍ମ ପ୍ରଦାନ କରିବି, ଯୋଗର ସମସ୍ତ ଅଙ୍ଗକୁ ସ୍ପର୍ଶ କରୁଥିବ, କାହାକୁ ଛାଡ଼ି ନଥିବ, କଣ ବୁଝିପାରିଲେ ନା? ଏଭଳିଆ ଗୋଟିଏ ଧର୍ମ ପ୍ରଦାନ କରିବି ଜଗତକୁ, ଏକ ନୂତନ ଧର୍ମ ପ୍ରଦାନ କରିବି, ମୁଁ ପୂର୍ଣ୍ଣ ପୁରୁଷୋତ୍ତମ, ମୁଁ ଯାହା ଦେଇଥିବି ସେଥିରେ ପେଟ ପୁରି ଯାଇଥିବ ନା ସମସ୍ତଙ୍କର, ଆଉ ଅଭାବ ବୋଧ କରିବ କି ଯିବ, ତାହେଲେ ମୁଁ ଆଉ କି ପୂର୍ଣ୍ଣ ପୁରୁଷୋତ୍ତମ? ଆଚ୍ଛା, ଜ୍ଞାନ ଯୋଗ, ଜ୍ଞାନ ଯୋଗର ମଧ୍ୟ ମୁଖ୍ୟ ମୁଖ୍ୟ ଅନେକ ଅଙ୍ଗ ଅଛି, ଗୋଟିଏ ଗୋଟିଏ ଅଙ୍ଗକୁ ଧରିଲେ ମଧ୍ୟ ଆମେ ଆଗେଇ ଯିବା ସେଥିରୁ ନାଇଁ କି, ଗୋଟିଏ ଗୋଟିଏ ଅଙ୍ଗକୁ ଧରିଲେ ଆଗେଇ ଯିବା, ସ୍ୱାଧ୍ୟାୟ, ବ୍ରହ୍ମ ବିଚାର, ବୈରାଗ୍ୟ ନାଇଁ କି, କିଏ କାହାକୁ ନା ନୁହନ୍ତି? ମୁଁ ଯୋଉ ଉପଦେଶ ଦେବି ବର୍ତ୍ତମାନ ଧର୍ମ ଉପଦେଶ, ଜ୍ଞାନ ଯୋଗର ସକଳ ଅଙ୍ଗକୁ ସେ ଧରିଥିବ, ସ୍ପର୍ଶ କରିଥିବ, ସକଳ ଅଙ୍ଗ ସହିତ ତାର ରିଲେସନ ଥିବ। ଇଏ ତିନୋଟିଯାକ ପଥ ପାଇଁ ଯୋଉ ପ୍ରସ୍ତୁତି ପର୍ବ କର୍ମଯୋଗ, ଯାହା ନହେଲେ ଏ ତିନିଟା ବାଟରୁ କୋଉଟା ହେଲେ ଯାଇପାରିବନି, ଏ ତିନିଟା ପଥରୁ କୋଉଟା ରହିଲେ ଯାଇପାରିବନି, କର୍ମଯୋଗ ନହେଲେ ବୁଝିପାରିଲେ ନା?
ସେ କର୍ମଯୋଗର ମଧ୍ୟ ବହୁତ ଅଙ୍ଗ ରହିଛି, କର୍ମ ଅକର୍ମ ବିକର୍ମ ମୁହୂର୍ତ୍ତ ତ ଏତିକି ରହିଛି, ସତକର୍ମ ଅସତକର୍ମ ଅଧ୍ୟାତ୍ମ କର୍ମ, ଏ ତିନିଟା ତ ମୂଳ ଅଛି, ଅନ୍ୟ ଗୁଡାକୁ ଛାଡ଼ିଦେଲେ ଏସବୁ ଗୁଡାକୁ ସ୍ପର୍ଶ କରିଥିବ ବର୍ତ୍ତମାନ ମୋର ନୂତନ ପ୍ରଦତ୍ତ ଧର୍ମ ହେଲେ କାନା ଜ୍ଞାନ ଯୋଗ, କାନା ରାଜଯୋଗ, କାନା କ୍ରିୟାଯୋଗ, କାନା ଭକ୍ତିଯୋଗ ନାଇଁ କି କାନା କର୍ମଯୋଗ, ଏମିତି ସବୁ ମୂଳ ପଥ ଗୁଡାକର ନାଁ ଅଛି ମହାପ୍ରଭୁ। ଆପଣ ଯୋଉଟା କହୁଛନ୍ତି ତ ସବୁଠୁ ବଡ ମୂଳ ପଥ, ତା ନାଁ କଣ ଦେବେ? ହଁ ତା ନାଁ ଗୋଟେ କଣ ଦବା ନା ଗୋଟେ ନାମକରଣ କରିବା ନା ତାର ଆଉ ତାର ଗୋଟେ ନାମକରଣ ନକଲେ କେମିତି ହବ? ଭଗବାନ କହୁଛନ୍ତି ଅର୍ଜୁନକୁ ଏ ସାତେ ଭୀତା ସଂଖେ ବୁଦ୍ଧିର ଯୋଗେ ତୁମାନ ଶୃଣୁ ବୁଦ୍ଧିଆ ଯୋଗ ତୋ ଜୟା ପାର୍ଥ କର୍ମ ବନ୍ଧଂ ପ୍ରହାସ୍ୟସି। ଆମେ ଯେ କିଞ୍ଚିତ କାଳ ପୂର୍ବେ ଅଳ୍ପ ସମୟ ପୂର୍ବେ ଆଲୋଚନା କରିଥିଲେ ଯେ ଅର୍ଜୁନ ଆମକୁ ଯୋଡ଼େ ଜିନିଷ ଜଗିବାକୁ ହବ, ଯୋଡ଼େ ଜିନିଷ ଜଗିବାକୁ ହବ, ଗୋଟିଏ ହେଉଛି ପାପକୁ ଏଡ଼େଇ ଯିବାକୁ ହବ, ପାପ ଯେମିତି ଆମ ଦ୍ୱାରା ନ ହୁଏ, ଦ୍ୱିତୀୟଟି କହିଥିଲେ ଆମେ ଆତ୍ମକଲ୍ୟାଣ ଓ ବିଶ୍ୱ କଲ୍ୟାଣ ନାଇଁ କି। ଏ ଆତ୍ମକଲ୍ୟାଣ କଣ, ବିଶ୍ୱ କଲ୍ୟାଣ କଣ, ପ୍ରକୃତରେ କଲ୍ୟାଣ କୋଉଥରେ? କଲ୍ୟାଣ ଗୋଟିଏ ଜିନିଷରେ, କୋଉଥରେ ନା ମୁକ୍ତି ବା ଭକ୍ତି ପ୍ରାପ୍ତିରେ ହିଁ କଲ୍ୟାଣ, ଆଉ କୋଉଥରେ ହେଲେ କଲ୍ୟାଣ ନାହିଁ? ଆଉ କୋଉଥରେ କଲ୍ୟାଣ ଅଛି କହନ୍ତୁ ତ, ଭକ୍ତି କିମ୍ବା ମୁକ୍ତି, ଆଉ ଭକ୍ତି ଯୋଗ କାଟି ଦଉଛି ମୁକ୍ତି ମଧ୍ୟ କଲ୍ୟାଣ ଗୁରୁତ୍ୱ ନୁହଁ। କିର ଚିନି କାହିଁକି ହେଇଗଲୁ ରେ, ଚିନି ଖାଉନୁ ବସିକିରି? ରାମକୃଷ୍ଣ ପରମହଂସ ଜୀ କଥା କହିଲେ ନି କି, ଏଟା ସମସ୍ତେ ଆମେ ଜାଣୁଛୁ, ତୁ କାହିଁକି ନିଜେ ଚିନି ହେଇଯିବୁ ରେ? ଅବଶ୍ୟ ସେ ପ୍ରକୃତିରେ ଚିନି ହେଇଯାଉନି, ଚିନି ଭଳିଆ ଦୁଶୁଛି, ଲୁହାଟା ନିଆଁ ଭଳିଆ ଦୁଶୁଛି, ନିଆଁ ହେଇଯିବ, ନିଆଁର ଧର୍ମକୁ ଗ୍ରହଣ କରୁଛି କିନ୍ତୁ ତାର ଲୋଭ ତ ବଜାୟ ରହୁଛି, ଆମେ ଆଲୋଚନା କରୁଛୁ। ହେଲେ ତ ଯାହା ହଉ, ଆତ୍ମକଲ୍ୟାଣ ହଉ କି ବିଶ୍ୱ କଲ୍ୟାଣ ହଉ, ଯେତେଦିନ ପର୍ଯ୍ୟନ୍ତ ତଥାପି ଆମେ ମୁକ୍ତିକି ଗ୍ରହଣ କରିବା, କାହିଁକିନା ଜ୍ଞାନ ଯୋଗକୁ ଆମେ ଗ୍ରହଣ କରୁଛେ। ଏଥିରେ ନିର୍ମାଣ ମୁକ୍ତି କଥା ଗୀତାରେ ବାରମ୍ବାର ଆସିବ, ଆମେ କେବଳ ଭକ୍ତି ଧରିକି ମୁକ୍ତିକୁ କାଟିଦେବା ଯାଇକି ନାଇଁ କି, କେବଳ ଭକ୍ତିକି ଧରିଲେ ମୁକ୍ତି ମୁକ୍ତି ହଉ କାଟିଦେବ କହୁ, କିନ୍ତୁ ଆମକୁ ତ ଭକ୍ତିକି ଥରେ ମୁକ୍ତିକି ଥରେ ଗ୍ରହଣ କରିବାକୁ ହବ, ତେଣୁ କାହିଁ କାଟିଦେବା, ଆମେ ଧରିବା। ତାହେଲେ ମୁକ୍ତି ବା ଭକ୍ତି ଏତିକିରେ କଲ୍ୟାଣ, ଏ ଦୁଇଟାକୁ ଛାଡ଼ିଦେଲେ ଆଉ କୋଉଥର ହେଲେ କଲ୍ୟାଣ ନାହିଁ, ଆଉ କୋଉଥର ହେଲେ କଲ୍ୟାଣ ନାହିଁ। ଆଉ ଗୋପାଙ୍ଗନା ମାନେ ସେମିତି ପ୍ରେମ ଭକ୍ତିମୟୀ ବୋଲି ସେ କହିଲେ ନାହିଁ, ମୁକ୍ତି ଆମର ଅପୁନର୍ଭଗମ୍ବା, ଆମର ସେଟା ଦରକାର ନାହିଁ, ଏଟା ଅଲଗା ଜିନିଷ, ମୁକ୍ତିରେ କଲ୍ୟାଣ ଅଛି। ହେଲେ ପ୍ରକୃତରେ ଭକ୍ତି ଆଉ ମୁକ୍ତିରେ ଆମେ କୋଉଠି ପାଉଛେ ଯେ କଲ୍ୟାଣ ହଉଛି ବୋଲି କୁହାଯାଉଛି? କହିଲେ ବନ୍ଧନ ନାହିଁ, ମୁକ୍ତ ମୁକ୍ତିରୁ ତ ଶୁଣୁ ବନ୍ଧନ ନାହିଁ। ବର୍ତ୍ତମାନ ଆମେ ବନ୍ଧନରେ ଅଛେ ନା ନାହିଁ? ଆମେ ସବୁ ବନ୍ଧନରେ ନାହିଁ, ଖୋଲା ଅଛେ, ଖୋଲା ଅଛେ, ମୋଟାମୋଟି ଦେହ ବନ୍ଧନରେ ଅଛେ। ଆମ ବନ୍ଧନ ସଂଖ୍ୟା ହିସାବ କଲେ ବୋଧେ ଭଗବାନଙ୍କର ଅନନ୍ତତା ମଧ୍ୟ ଅନ୍ତ ହେଇଯିବ, ଆମର ବନ୍ଧନ ସଂଖ୍ୟା ଅନ୍ତ ହବନି। ଏଇନେ ଯଦି ଗୋଟେ ଖବର ଆସି ପହଞ୍ଚିଲା ଏମିତି କି ସେମିତି ଦୌଡ଼ିଲେ ଆଉ ପଛକୁ ଚାହିଁବନି ନା ନାଇଁ, ଆଉ ବନ୍ଧନ କଣ? ହଠାତ୍ ଏଇଭଳିଆ ଗୋଟେ ଖବର ଆସି ପହଞ୍ଚିଗଲା ଜଣଙ୍କର, ସେ ବସିବ ଏଠି
ଯାହା ଏମିତି ଅନନ୍ତ ବନ୍ଧନ, ମୂଳ ବନ୍ଧନଟା ହେଲା ଦେହ ବନ୍ଧନ, ମୂଳ ବନ୍ଧନଟା ହେଲା ଦେହ ବନ୍ଧନ। ହେଲେ ଭୋକ ଲାଗିଲେ ଉଠିକି ଦୌଡ଼ିବା, ଝାଡ଼ା ଲାଗିଲେ ଉଠିକି ଦୌଡ଼ିବା, ଏକ ଲାଗିଲେ ଉଠିକି ଦୌଡ଼ିବା, ଆଉ ତ ଦେହକୁ ଧରିକିରି ସବୁ। ଏଇ ଯୋଉ ଅନନ୍ତ ବନ୍ଧନ ଅଛି, ଏଇ ହଉଛି ଦୁଃଖ ଓ ଅକଲ୍ୟାଣ। ବନ୍ଧନରୁ ଉଦ୍ଧାର ହେଇଯିବା ଏଇଟା ହଉଛି କଲ୍ୟାଣ। କଲ୍ୟାଣ କହିଲେ ଆଉ କିଛି ନୁହେଁ, ବନ୍ଧନରୁ ମୁକ୍ତ ହେଇଯିବା। ଆଚ୍ଛା ବନ୍ଧନଟା କଣ, ଏ ବନ୍ଧନଟା କଣ, କେମିତି ଜିନିଷ କିଛି ନାହିଁ ମ, ଆମେ ନିଜେ ଦୌଡ଼ି ବଳିକିରି ତିଆର କରିକିରି ଖୁଣ୍ଟରେ ବାନ୍ଧିକି ତାପରେ ଆମେ ଅଣ୍ଟାରେ ବାନ୍ଧିଛୁ ନା, ସ୍ୱକର୍ମ ଫଳ ଆମକୁ କିଏ ବାନ୍ଧିନି, ଆମେ ନିଜକୁ ନିଜେ ବାନ୍ଧି ହେଇଛୁ। ଝୋଟ କିଣିଲୁ, ଦୌଡ଼ି ବଳିଲୁ, ସବୁ କରିଛୁ, ଦୌଡ଼ି ବଳିଲୁ, ମୋଟା କିରି ଦୌଡ଼ି କଲୁ, ତାକୁ ପାକଳ କଲୁ, ବଟ ଆମ୍ବ ଗଛ ମୂଳରେ ତାକୁ ଗଣ୍ଠିରେ ବାନ୍ଧିଲୁ, ତାପରେ ଆମ ଅଣ୍ଟାରେ ଗୁଡେଇକିରି ତାକୁ ଏମିତି ଗୋଟେ ଗଣ୍ଠି କରିଦେଲୁ ଯେ ସେ ଗଣ୍ଠିକି ବ୍ରହ୍ମା ପିଠେଇ ପାରିବୁନି, ସେ ଗଣ୍ଠି ନିଆଁରେ ପୋଡ଼ିବନି କି କିଛି ହବନି, ସିଏ କେତେ ବଜ୍ର ଗଣ୍ଠି ଆଗଲା ବନ୍ଧା ହେଇଛି ଆମ ହାତରେ ବାଜିଛୁ ନିଜକୁ। ଏମିତି କୋଟି କୋଟି ରଥରେ ବନ୍ଧା ହେଇକରି ଅଛୁ। ଅତଏବ ଅର୍ଜୁନ, ଆତ୍ମକଲ୍ୟାଣ ଶବ୍ଦର ଅର୍ଥ ଏ ବନ୍ଧନରୁ ମୁଁ କେମିତି ଖଲାସ ହେବି, ଏ ବନ୍ଧନରୁ ଏ ଜଗତର କେତେ ଜଣଙ୍କୁ ହେଲେ କେମିତି ଖଲାସ କରିଦେଲି, କଣ ବୁଝିପାରିଲେ କି, ମୁଁ ନିଜେ କେମିତି ଖଲାସ ହେବି ଏ ବନ୍ଧନରୁ, ଆଉ ଯେତିକିଟା ପାରିବି କିଛି ଲୋକଙ୍କୁ କେମିତି ମୋ ସାଥିରେ ଏ ବନ୍ଧନରୁ ଖୋଲି ଦେଇପାରିବି। ତା ପାଇଁ ସୁନ୍ଦର କଥା ଅଛି, ଗପ ଅଛି, ଆପଣମାନେ ଜାଣିଥିବେ ଶୁଣିଥିବେ, ଯାହାର ନିଜର ହାତ ବନ୍ଧା ହେଇଛି ସେ ଅନ୍ୟକୁ କେମିତି ଖୋଲିବ। ତେଣୁ ପ୍ରଥମେ ଆତ୍ମକଲ୍ୟାଣ, ତାପରେ ତମେ ଅନ୍ୟର କଲ୍ୟାଣକୁ ଯିବ। ଆଗ ତୋ କଲ୍ୟାଣ ତୁ ଦେଖେ, ତୋ ହାତ ତ ବନ୍ଧା ହେଇକି ଅଛି, ତୁ କାହାକୁ ଫିଟେଇବୁ, କଣ ବୁଝେଇଲ କି ଏଇଭଳିଆ। ଅତଏବ କଲ୍ୟାଣ କହିଲେ ବନ୍ଧନରୁ ମୁକ୍ତ, ମୁକ୍ତିଟା ମୁକ୍ତିରେ ମିଳେ, ଆଉ ଏ ମୁକ୍ତିଟା ଭକ୍ତିରେ ମିଳେ, ଭକ୍ତିରେ କିଛି ଅଧିକା ଜିନିଷ ମିଳେ। ମୁକ୍ତିରେ କଣ ମିଳେ ନା, କେବଳ ଦୌଡ଼ିଟା ଫିଟିଗଲା, ଯୋଉ ବନ୍ଧା ହେଇଥିଲା ରଜୁ ଗୁଡାକ ଖୋଲିଗଲା, ଆଉ ଭକ୍ତିରେ କଣ ମିଳିଲା, ରଜୁ ଖୋଲା ହେଇଗଲା, ଆମକୁ ନେଇଗଲେ, ଆମେ ଦେହରେ ଚନ୍ଦନ ଲଗେଇଦେଲେ, ବସିଲେ, ବିଞ୍ଚିଲେ, ଗରମ କ୍ଷୀର ଗ୍ଲାସ ପିଇବାକୁ ଦେଲେ, ମିଠା ମିଠା କଥା କହିଲେ, ଆରାମରେ ଶୋଇପଡ଼େ, ଚିନ୍ତା ନାହିଁ ମୁଁ ଅଛି ବୋଲି, ଏତକ ଅଧିକା ମିଳୁଛି। ବନ୍ଧନରୁ ଖାଲି ଖୋଲିଯିବା, ବନ୍ଧନ ଖୋଲ ହେଲା ପରେ ସ୍ୱାଗତ, ଅଭିନନ୍ଦନ, ଚନ୍ଦନ ଲେପନ, ମାଲ୍ୟାର୍ପଣ, ଭୋଜନ, ବିଶ୍ରାମ, ବ୍ୟଜନ ବିଚି ଦବା, ପାଦ ମଞ୍ଚାଳନ, ଏ ସବୁ ଗୁଡାକ ମିଳିଲା, ଭକ୍ତିରେ ଅଧିକା ମିଳେ, ମୁକ୍ତିରେ ଖାଲି ମୁକ୍ତି ମିଳେ, ବନ୍ଧନଟା ଖୋଲିଗଲା। ଭକ୍ତିରେ ବନ୍ଧନ ଖୋଲିଲା ବାଦେ ଆଉ କିଛି ଅଧିକା ସ୍ୱାଗତ ଅଭିନନ୍ଦନ ମିଳେ, କଣ ବୁଝିପାରିଲେ ନା, ଏତିକି ଧରନ୍ତୁ। ତେଣୁ ଏଇ ଦୁଇଟା ହିଁ ଜିନିଷରେ ଆମର ବାସ୍ତବରେ କଲ୍ୟାଣ, ଆତ୍ମକଲ୍ୟାଣ, ବିଶ୍ୱ କଲ୍ୟାଣ କହିଲେ ଦୁଇଟାକୁ ହିଁ ବୁଝାଏ ଅର୍ଜୁନ। ଆମକୁ ଏଇ ଦୁଇଟା ଜିନିଷକୁ ଜଗିବାକୁ ହବ, ଗୋଟିଏ ହଉଛି କର୍ମ ବନ୍ଧନରୁ କିପରି ମୁକ୍ତ ହବା, ଆଉ ଗୋଟେ ପ୍ରଥମଟି ହଉଛି ପାପରୁ କିପରି ଦୂରେଇ ରହିବା, ଦ୍ୱିତୀୟଟି ହଉଛି ବନ୍ଧନରୁ କିପରି ମୁକ୍ତ ହବା। ଏ ଯୋଡ଼ାକ ଜିନିଷକୁ ଦୃଷ୍ଟି ରଖି ଆମକୁ ଆଗେଇବାକୁ ହବ ଧର୍ମ ଜଗତରେ, ଏଥିରେ କଥାଟି କହୁଛନ୍ତି। ହେଲେ ଭଗବାନ ନୂତନ ଧର୍ମ ପ୍ରଦାନ କରିବା ପାଇଁ ଚାହୁଁଛନ୍ତି, ନୂତନ ଧର୍ମ, ଇଏ ସନାତନ ଧର୍ମର ସକଳ ଧର୍ମକୁ ସ୍ପର୍ଶ କରି ସମସ୍ତଙ୍କୁ ଧରି ଛିଡ଼ା ହବ, କାରଣ ସବୁଗୁଡା ମୋ କହିବା ଧର୍ମ, ଯେ ସବୁଗୁଡାକ ମୋ କହିବା ଧର୍ମ, କୋଉଟାକୁ ଦୂଷିତ କରିଦେବାକୁ ହବନି ଏଥିରେ, ମୁଁ ତ ସବୁଗୁଡାକୁ କହିଛି କୋଉଟାକୁ ଦୂଷିତ କରିଦେବି। ତେଣୁ ଏପରି ଗୋଟିଏ ଧର୍ମ ଦେବି, ଯୋଉ ଧର୍ମଟି ସାମ୍ନାରେ ଛିଡ଼ା ହୋଇଥିବ ସନାତନ ଧର୍ମର ବାକି ସ୍ପର ସମସ୍ତ ସିଦ୍ଧାନ୍ତ ସକଳ ପଥ ତା ପଛରେ ସମସ୍ତ ଗୁରୁ ହେଇ ଛିଡ଼ା ହେଇଥିବେ। ବର୍ତ୍ତମାନ ପ୍ରଦତ୍ତ ଧର୍ମର ଆଭିମୁଖ୍ୟରେ ସମସ୍ତେ ଚାଳିତ ହୋଇଥିବେ, ଏଭଳିଆ ଗୋଟିଏ ଧର୍ମ ବିଶ୍ୱକୁ ପ୍ରଦାନ କରିବେ। ତା ନାଁ କଣ ଦବା,
ଅନେକ ଯୁଗ ତ ନାଁ ଦିଆ ହେଇଛି। ଏଷା ତେ ଦେହିତା ସାଂଖ୍ୟେ ବୁଦ୍ଧିର୍ ଯୋଗେ ତୁମା ଶୃଣୁ ବୁଦ୍ଧ୍ୟା ଯୁକ୍ତୋ ଜୟା ପାର୍ଥ କର୍ମ ବନ୍ଧଂ ପ୍ରହାସ୍ୟସି। ପାର୍ଥ ଏଷା ତେ ସାଂଖ୍ୟେ ଅଭିହିତା, ସାଂଖ୍ୟ ଜ୍ଞାନ ସମେତ ଜ୍ଞାୟତେ ମୂଳ ଜ୍ଞାନଟା ଆଲୋକବର୍ତ୍ତିନାଟା ତମକୁ ଦିଆ ହେଇଯାଇଛି। ବର୍ତ୍ତମାନ ଚାଲ ଖୋଜି ଯିବା ଆମର କର୍ତ୍ତବ୍ୟ କ'ଣ, ଆମର ଧର୍ମ କ'ଣ, ଧର୍ମ ଅର୍ଥାତ କର୍ତ୍ତବ୍ୟ ଏହା ଆମେ ଆଲୋଚନା କରିଛେ। ତ ଇମାନ ଏଣିକି ଶୃଣୁ, ଶୁଣ ମହାପ୍ରଭୁ କ'ଣ ଶୁଣିବି, ସାଂଖ୍ୟ ତ ଶୁଣିଲି, ବର୍ତ୍ତମାନ କ'ଣ ଶୁଣିବି, କ'ଣ କହିବେ ନା ବର୍ତ୍ତମାନ ବୁଦ୍ଧି ଯୋଗ ଶୁଣ, ବୁଦ୍ଧି ଯୋଗେ ତୁମା ଶୁଣ। ଏଇଟା ବୁଦ୍ଧି ଯୋଗ ରେ ବୁଦ୍ଧି ଯୋଗେ କ'ଣ କୁହାହଉଛି ସେଗୁଡ଼ାକ ଶୁଣ, ବୁଦ୍ଧି ଯୋଗଟା ତ ଶୁଣିବନି, ବୁଦ୍ଧି ଯୋଗ ରେ ସଂଖ୍ୟାଟା ତ ଶୁଣିବନି, ସାଂଖ୍ୟଟା ଶୁଣିବ, ବୁଦ୍ଧି ଯୋଗଟା ତ ଶୁଣିବନି, ବୁଦ୍ଧି ଯୋଗେ ଯାହା ତାହା ଶୁଣ। ମହାପ୍ରଭୁ କ'ଣ ବୁଦ୍ଧି, କି ବୁଦ୍ଧି ନା ଜୟା ବୁଦ୍ଧିଆ କର୍ମବନ୍ଧମ ପ୍ରହାସ୍ୟସି, ଯେଉଁ ବୁଦ୍ଧିରେ ତମେ କର୍ମବନ୍ଧ ପାର ହେଇଯିବ। ଆମକୁ ତ ଯୋଡ଼େ ଜିନିଷ ଦରକାର, କର୍ମବନ୍ଧନରୁ ମୁକ୍ତ, ପାପରୁ ନିରସ୍ତ, ପାପରୁ ନିରସ୍ତ ହେଇଗଲା କର୍ମବନ୍ଧନରୁ ମୁକ୍ତ, କର୍ମବନ୍ଧନ ମୁକ୍ତ ହେଲେ ତ କାମଚଲା ମୋ ପାଖରେ ଯାଇ ପହଞ୍ଚିଲା, ଆଉ କିଛି କରିବାର ନାହିଁ ତ, ଯେ କର୍ମବନ୍ଧନରୁ ମୁକ୍ତ ହେଇଗଲା ତାର ଆଉ କିଛି କରିବାର ଅଛି କି, ଯେ ମୁକ୍ତି ପାଇଗଲା, ମୁକ୍ତି ଭକ୍ତି ପାଇଲା ପରେ ଆଉ କିଛି କରିବାକୁ ନଥାଏ। ଏଣୁ ଭଗବାନ ଯେଉଁ ନୂତନ ଧର୍ମ ପ୍ରଦାନ କରିବାକୁ ଯାଉଛନ୍ତି ତାର ନାମକରଣ କରୁଛନ୍ତି ବୁଦ୍ଧି ଯୋଗ, ତା ନାଁ ଦେଉଛନ୍ତି ବୁଦ୍ଧି ଯୋଗ। ଏହାର ପ୍ରମାଣ ଏଇଠୁ ଆପଣମାନେ ଗୋଟେ ନୋଟ କରନ୍ତୁ, କେତେ ଜାଗାରେ କୁକୁ ସ୍ଥାନରେ ଏଇ ଜିନିଷଟାକୁ ସେ କହୁଛନ୍ତି, ଏଇଟା ବୁଦ୍ଧି ଯୋଗ, ଏଇଟା ବୁଦ୍ଧି ଯୋଗ, ସେସବୁ କହିଯାଇଛନ୍ତି। ଦଦାମି ବୁଦ୍ଧି ଯୋଗନ୍ତମ ଜୈନ ମାଙ୍କୁ ଉପଜାନ୍ତି, ମୁଁ ବୁଦ୍ଧି ଯୋଗଟାକୁ ନିଜେ ଦିଏ, କାହିଁକିନା ଯିବ ଏତେ ଗୁଡ଼ିଏ ଧର୍ମଶାସ୍ତ୍ରର ସାର ନିର୍ଦ୍ଦେଶ କରି ଏ ପଥ ତିଆରି କରିପାରିବନି, ସେ ଉପାସନା କରି ଆସିଲେ ଏଇ ବାଟରେ ଆସିଲେ ମୁଁ ତାକୁ ବୁଦ୍ଧି ଯୋଗ ଦେଇଦିଏ, ନାଇଁ କି ଗୋଟେ ବାକ୍ୟ ମତ ଚିତ୍ତା ମଦଗତ ପ୍ରାଣ ବୋଧୟନ୍ତ ପରସ୍ପରମ କଥୟନ୍ତ ସମାନିତ୍ୟମ ତୃପ୍ତନ୍ତି ଚ ରମନ୍ତି ଚ ତେଷାଂ ସତତ ଯୁଗତାନାଂ ଭଜତାଂ ପ୍ରୀତିପୂର୍ବକମ ଦଦାମି ବୁଦ୍ଧି ଯୋଗମ ତମ। ତା ପୂର୍ବରୁ କ'ଣ କହିଲେ, ପ୍ରେମ ଭକ୍ତି ଟିକେ ଥିବା ଦରକାର, ପ୍ରେମ ଭକ୍ତିଟା ମୂଳ ଜିନିଷ ନା ଗୁରୁତ୍ୱ, ଭଜତାଂ ପ୍ରୀତିପୂର୍ବକମ, ପ୍ରୀତିପୂର୍ବକମ ପ୍ରେମ ସହକାରେ ଭକ୍ତିର ସବୁ ମାନେ ଧର୍ମଶାସ୍ତ୍ରର ସବୁ ଅଙ୍ଗ ମିଶିଛି ଏଥିରେ, ସବୁ ଅଙ୍ଗ ମିଶିଛି। ୟାରେ କହିଲେ କର୍ମକୁ ମୋତେ ଛାଡ଼ିବାକୁ ହବନି, ଯଜ୍ଞ ଦାନ ତପ କର୍ମ ନ ତ୍ୟାଜ୍ୟ ଇତି ମେ ମତି, ଏ ତିନିଟା ଛାଡ଼ିବାକୁ ହବନି, ତମେ ଯୋଉଠିକି ଯାଉଥିବ ଯାହା କରୁଛ କର, ଏଟା ମୂଳ ଜିନିଷ, ଯଜ୍ଞ ଦାନ ତପସ୍ୟା, ୟା ଅର୍ଥ ନୁହଁ ଯେ କେବଳ ଏଇଥିରେ ରହିଯିବ, ୟା ଅର୍ଥ ନୁହଁ ଯେ ଏଇଟା କେବଳ ରହିଯିବ, ରହିଯିବ ଏଇଥିରେ। ଆମେ ବିଦେଶକୁ ଯାଉଛେ କି ବାହାରକୁ ଯାଉଛେ, ଆରେ ଚୁଡ଼ା ଦିଟା ଧରିଥା, ଯିବା ପାଇଁ କି ଚୁଡ଼ା ଆବଶ୍ୟକ ନା, ଆଉ ଯିବା ବନ୍ଦ କରିକି ଚୁଡ଼ା ଧରିବେ କି, ଚୁଡ଼ା ମିଳିଲାନି ଯିବିନି, କ୍ୟାନସଲ ଏମିତିକା। ଦେଖୁ ଯାହା ହଉ, ଏ ଯେ ବୁଦ୍ଧି ଯୋଗ
ଅତି କଠିନ ଜିନିଷ, ଏହାକୁ ଚାରିଆଡ଼ୁ ଆମେ ଚିନ୍ତା କରିକରି ଯିବା। ତେଣୁ ଗୀତାର ଧର୍ମ ହେଉଛି, ସମୟ କଥା ହେଲାଣି, ଗୀତା ହେଉଛି ରୁହନ୍ତୁ ପ୍ରକୃତର ବୁଦ୍ଧି ଯୋଗ। ଆଷ୍ଟାବ ଯୋଗ ପାଞ୍ଚ ମିନିଟ ଅଛି। ଗୀତାକୁ ଆଜ୍ଞା ପ୍ରତ୍ୟେକ ଟୀକାକାର ଭାଷ୍ୟକାର ମହାମନୀଷୀ ଗଣ ସେମାନେ ଭିନ୍ନ ଭିନ୍ନ ଅର୍ଥରେ ଶ୍ଳୋକ ମାନଙ୍କୁ ଅର୍ଥ କରିଛନ୍ତି। ଏ ଶ୍ଳୋକ ମାନଙ୍କୁ ଭିନ୍ନ ଭିନ୍ନ ଅର୍ଥରେ ଅର୍ଥ କରିଛନ୍ତି। ସେ ଡିଫରେନ୍ସଟାକୁ ଆମେ ସହଜରେ ଧରିପାରିବାନି, ଯାହାର ଟିକେ ପ୍ରବେଶ ଅଛି ତା ଭିତରକୁ ସେ ଧରିବେ, ଆମେ ସହଜରେ ଧରିପାରିବାନି। ଏ ସବୁଗୁଡାକ ସମ୍ପ୍ରଦାୟ ଭିତ୍ତିକ ଭିନ୍ନତା, ଆଉ କିଛି ଆମଳରେ କାମନି। ମୁଁ ଯୋଉ ସମ୍ପ୍ରଦାୟରେ ଅଛି, ମୋ ସମ୍ପ୍ରଦାୟର ସିଦ୍ଧାନ୍ତଟାକୁ ଧରିବି ନା ଲେଖିକିରି, ମୋ ସମ୍ପ୍ରଦାୟଟାକୁ ମୁଁ ଶ୍ରେଷ୍ଠ କରି ଥୋଇବି ହଉ। ଆମେ ଖେଳିବାକୁ ଯିବା, ଖେଳ ପଡ଼ିବାକୁ, ଆମ ରାଷ୍ଟ୍ରର ବିଜୟ ପାଇଁ ଆମେ ଚେଷ୍ଟା କରିବାନି, ଆଉ ଗୋଟେ ରାଷ୍ଟ୍ର ଜୟ କରିବୁ ବୋଲିକି କିଣିବା। ବିଶ୍ୱର 50ଟା ରାଷ୍ଟ୍ର ଖେଳୁଛନ୍ତି ବର୍ତ୍ତମାନ କ୍ରିକେଟ ବିଶ୍ୱକପ ସରିଲାଣି କି ନା? ଚାଲିଛି, ଚାଲିଛି, ଖେଳ ଚାଲିଛି। ହେଲେ ପ୍ରତ୍ୟେକ ରାଷ୍ଟ୍ରର ଖେଳାଳି ମାନେ ତାଙ୍କ ନିଜ ରାଷ୍ଟ୍ରର ମର୍ଯ୍ୟାଦା ପାଇଁ ସେଠି ଲଢୁଛନ୍ତି ନା? ଆଉ ଏଟା ତ ସ୍ୱାଭାବିକ କଥା ଆଉ। ତେଣୁ ଆଚାର୍ଯ୍ୟ ପାଦ ଭଗବାନ ଶ୍ରୀ ଶଙ୍କର ସେ ଯୋଉ ଭାଷ୍ୟଟି ରଚନା କଲେ ସମ୍ପୂର୍ଣ୍ଣ ଜ୍ଞାନ ମୂଳକ ନାଇଁ କି? ଖାଲି ଜ୍ଞାନ ମୂଳକ ନୁହଁ, ଜ୍ଞାନ ବି ଅନେକ ପ୍ରକାର, ସବୁଥର ତ ଜ୍ଞାନ ଅଛି। ଘାସ କଟାକୁ ମଧ୍ୟ ଜ୍ଞାନ ଦରକାର, ଘୋଡ଼ା ଚଢ଼ିବାକୁ ମଧ୍ୟ ଜ୍ଞାନ ଦରକାର, ନହେଲେ ଲାଙ୍ଗୁଡ଼ିରେ ଓହଳିଲେ ଦି ଲାତ ମାରିବନି କି ଘୋଡ଼ାରେ ଚଢ଼ିବା ଲୋକ? ସବୁଥିରେ ଜ୍ଞାନ ଦରକାର, କିନ୍ତୁ ଅଦ୍ୱୈତ ବାଦ ଉପରେ ସେ ତାକୁ ଟାଣିକିରି ଅର୍ଥ କରିଛନ୍ତି। ସେ ସେମାନେ ଟାଣିନି ହେଇଛନ୍ତି, ଗୋଟା ଗୋଟା ମହାଜ୍ଞାନୀ ଗୁଡାକ ତ ଏମାନେ ଶବ୍ଦକୁ ଯୁଆଡ଼େ ପଡ଼ିଲେ ସବୁ ଖେଳୁଆଡ଼, ଏମାନେ ଯୁଆଡ଼େ ଯାହାକୁ ଲଗେଇ ପାରିଲେ ବୁଦ୍ଧି ଘଟେଇକିରି ଆଉ ତ ଶବ୍ଦକୁ ଅର୍ଥ କରି ଟିକା ଟିପ୍ପଣୀ କରି ଏଭଳିଆ ବ୍ୟାଖ୍ୟା କରି ଥୋଇ ଦେଇଛନ୍ତି, କାଟିବାକୁ କିଏ କୁହ ନାହିଁ, ସମ୍ପୂର୍ଣ୍ଣ ଜ୍ଞାନମୂଳକ ବ୍ୟାଖ୍ୟା। ଶ୍ରୀଧର ସ୍ୱାମୀ ପାଦଙ୍କର ସମ୍ପୂର୍ଣ୍ଣ ଭକ୍ତିମୂଳକ ବ୍ୟାଖ୍ୟା, ସବୁ କାଟି ଦେଇକିରି ସେ ଭକ୍ତି ଥିଲେ। ତ ଶ୍ୟାମାଚରଣ ଲାହରୀଙ୍କର ସମ୍ପୂର୍ଣ୍ଣ ଯୋଗମୂଳକ ବ୍ୟାଖ୍ୟା, ସେ କେତେଟା ଉତ୍କଳ ସେଇଥିରେ ପୁରେଇ ଦେଲେ, କେବଳ ଯୋଗ ଶାସ୍ତ୍ର ଇଏ ଇଏ କହିଲେ ଭକ୍ତି ଶାସ୍ତ୍ର, ତ ଶଙ୍କରାଚାର୍ଯ୍ୟ କହିଲେ ଜ୍ଞାନ ଶାସ୍ତ୍ର, ତ ବାଲଗଙ୍ଗାଧର ତିଳକ ଜୀ କେବଳ କର୍ମଯୋଗରେ ରଖିଦେଲେ, ମହାନ ଦାର୍ଶନିକ ଉଠିଛି। ପୁରୁଣା ମାନେ କର୍ମକୁ ନାକ ଟେକନ୍ତି, କାହିଁକିନା କର୍ମଟା ପଥ ନୁହେଁ, ପଥର ପ୍ରସ୍ତୁତି। କର୍ମ ଦ୍ୱାରା ଭଗବାନ ମିଳିବେନି, ଜ୍ଞାନ ଦ୍ୱାରା ମିଳିବ, ଯୋଗ ଦ୍ୱାରା ମିଳିବ, ଭକ୍ତି ଦ୍ୱାରା ମିଳିବେ ନାଇଁ କି? ଆମର ଇଏ ବଳଦେବ ବିଦ୍ୟାଭୂଷଣ ବାଦ ସେ ସିଧାସଳଖ ପ୍ରେମ ଭକ୍ତି କୀଟାଣି ନେଇଗଲେ, ଗୀତାର ତାତ୍ପର୍ଯ୍ୟ ପ୍ରେମ ଭକ୍ତି, ଶ୍ରୀଧର ସ୍ୱାମୀଙ୍କର ଭକ୍ତି ସାଧନ ଭକ୍ତିର ଅନ୍ତର୍ଗତ, ଭାବ ଭକ୍ତିକୁ ଟିକେ ଟିକେ ଆସିପାରେ, ପ୍ରେମ ଭକ୍ତି ଉପରେ କୋଉଠି ସ୍ପର୍ଶ କରିନାହାନ୍ତି ଟିକାର ତାଙ୍କର, କିନ୍ତୁ ପୁରା ପ୍ରେମ ଭକ୍ତି ଉପରେ ନେଇକି ଶୋଇଛନ୍ତି ବଳଦେବ, ନିଜ ନିଜ ସମ୍ପ୍ରଦାୟ ଉପରେ ସମସ୍ତେ କରିଛନ୍ତି। ଏମାନେ କାହିଁ କହିଛନ୍ତି? ଏଟା ସ୍ୱାଭାବିକ କଥା, ଗୋଟିଏ ଉଦାହରଣ ତ ଆମେ ଦେଖିଲେ, ଆଉ 50ଟା ରାଷ୍ଟ୍ର ବିଶ୍ୱର ଖେଳିବାକୁ ଆସିଛନ୍ତି, ସମସ୍ତେ ତ ନିଜ ରାଷ୍ଟ୍ରର ଉତ୍କର୍ଷ ଚାହିଁବେ, ଆଉ କିଏ ଚାହିଁବ କି ଯେ ନା ଆମ ଦେଶଟା ହାରୁ, ଅପମାନ କରୁଠି ଜାଣିବ କି? ସମସ୍ତେ ସେ ହିସାବରେ ସମସ୍ତେ ଟୀକା କରିଛନ୍ତି ଆଉ, କିନ୍ତୁ ପ୍ରକୃତରେ ବିଚାର କଲେ, ପ୍ରକୃତରେ ବିଚାର କଲେ ଏଥିରେ କୋଉଟା ନାହିଁ କି? ଗୀତାରେ ଜ୍ଞାନ କଥା ନାହିଁ, ଯୋଗ କଥା ନାହିଁ, ଭକ୍ତି କଥା ନାହିଁ, ବରଂ ବାଳଗଙ୍ଗାଧର ତିଳକଜୀ ଗୋଟେ ଏମିତି ଶବ୍ଦଟେ ପ୍ରୟୋଗ କରିଛନ୍ତି ଯେ ସବୁଆଡ଼କୁ ନେଇଛନ୍ତି। ସେଠି ହେଲେ କ'ଣ ମୂଳକୁ ତ କର୍ମ ବୋଲି କହିଦେଲେ, ସେ କହିଲେ ଜ୍ଞାନ ପ୍ରଧାନ
ଭକ୍ତି ମୂଳକ କର୍ମଯୋଗ ଶାସ୍ତ୍ର ଗୀତାକୁ ଏଇଭଳିଆ ସେ ନାମକରଣ କରିଛନ୍ତି ନା ନାଇଁ ପଢିଛନ୍ତି କି? ସେ କହିଲେ ଜ୍ଞାନ ପ୍ରଧାନ ଭକ୍ତି ମୂଳକ, ଜ୍ଞାନ ଏଥିରେ ପ୍ରାଧାନ୍ୟ ରହୁଛି କିନ୍ତୁ ମୂଳଟା ଭକ୍ତି ଆଉ ବସ୍ତୁଟା କର୍ମଯୋଗ, ଏମିତି ଗୋଟିଏ ନାମ ସେ ଦେଇଛନ୍ତି ଜ୍ଞାନ ପ୍ରଧାନ ଭକ୍ତିମୂଳକ କର୍ମଯୋଗ ଶାସ୍ତ୍ର ଶ୍ରୀମଦ ଭଗବତ ଗୀତା, ସେ ତାଙ୍କର ନିର୍ଣ୍ଣୟ କରିଛନ୍ତି ଏମିତି ସମସ୍ତ ଜାଣିଛନ୍ତି କିନ୍ତୁ ପ୍ରକୃତରେ ଏଥିରେ ଜ୍ଞାନ ଅଛି, ଭକ୍ତି ଅଛି, ଯୋଗ ଅଛି, କର୍ମ ଅଛି, ଏ ମୂଳ ଚାର୍ଯ୍ୟକୁ ଛାଡ଼ିଦେଲା ପରେ ଡାଳ ଶାଖା ପ୍ରଶାଖା ସବୁ ଅଛି, ତପସ୍ୟା ଅଛି, ଯଜ୍ଞ ଅଛି, ଦାନ ଅଛି ନା ନାଇଁ, ଦାନ ସମ୍ବନ୍ଧରେ ନାହିଁ କିଛି ନିର୍ଣ୍ଣୟ ଅଛି ତ, ଦାନ ଅଛି, ତୀର୍ଥ ଅଛି, ଜପ ଅଛି, ମନ୍ତ୍ର ଅଛି, ସବୁ ଅଛି, ବ୍ରତ ଅଛି, ବ୍ରତ ନାହିଁ ଅଛି, ଅଷ୍ଟାଶ ଅଧ୍ୟାୟ ଆପଣ ଦେଖିଲେ ବ୍ରତ ଅଛି, କଣ କହିଛନ୍ତି ବୁଝିଲ, ବ୍ରତ ବ୍ରତ କରିବ ଆତ୍ମକୁ ବାଧିଲା ଭଳିଆ ନ ଖାଇଦେବ କି ସୁକୁଟା ହେଇ ମରିବ ବୋଇଲେ ସେଟା ଆସୁରୀ ବ୍ରତ, ପ୍ରେମରେ ଯେତେ ସମୟ ଅଛ ବିବାହରେ ରହ, ଯଦି ଅନ୍ତର କାନ୍ଦିଲା ପେଟ ଜଳିଲା ଯେ ହୃଦୟକୁ ବାଧିଲା ମୁଁ ବିସ୍ମରଣ ହଉଛି ଯେ ଖାଇଦିଅ ନହେଲେ ପିଦିଅ ମତେ ସ୍ମରଣ କର, ଆଉ ନିଜ ନିଷ୍ଠା ପାଇଁ ବୋଲି ମୁଁ ଖାଇବିନି ତ ପ୍ରାଣ ଛାଡ଼ିଲେ ମଧ୍ୟ, ମୁଁ ଯଦି ମରିଯିବି କାନ ବାଟେ ଗଙ୍ଗା ପାଣି ଟିକେ ଦେବ କିରେ କାହିଁକି ନିଷ୍ଠା, ତୋର ତ ହୃଦୟ ଯେମିତି ଚିତ୍ତ ବିକଳ ହେଲାଣି ତୁ ଭଗବାନଙ୍କୁ ସ୍ମରଣ କରିବାର କୌଣସି ଅବସ୍ଥା ତୋର ନାହିଁ, କିନ୍ତୁ ବ୍ରତଟା କୋଉଥି ପାଇଁ, ହରିସ୍ମରଣ ପାଇଁ, ସେ ନା ହରିସନ୍ତୋଷଣ ପାଇଁ, ସେ ଯଦି ଫୋପଡ଼ା ହେଇଯାଇଲେଣି ହୃଦୟରୁ ବିକଳରେ କଷ୍ଟରେ ଆଉ ତୁ ନ ଖାଇକିରି ବସିଲେ କଣ ତତେ ଜମ ଛାଡ଼ିଦବ ଛାଡ଼ିବ, ଏ କଥା ଆମେ ବୁଝୁନେ, ଏମିତିକା କଥା ସବୁ ଗୀତା କହନ୍ତି, ଗୀତା ସବୁ ଏଇ ଭଳିଆ କଥା କହନ୍ତି କିନ୍ତୁ ଆମେ କଣ ବୁଝୁ, ପ୍ରାଣ ଛାଡ଼ିଲେ ମଧ୍ୟ ପାଣି ଛୁଇଁବିନି, ଫାଇଦାଟେ କଣ ହେଲା, ପାଣି ଛାଡ଼ିବାକୁ କାହିଁ କୁହା ହେଇଛି ଭଗବତ ପ୍ରୀତି ନିମନ୍ତେ, ଯଦି ଭଗବାନଙ୍କୁ ଭୁଲି ଗଲୁଣି ବିକଳ ଏତିକି ଯନ୍ତ୍ରଣା କଷ୍ଟ ହେଲାଣି ଜଠର ଜ୍ୱାଳା, କିନ୍ତୁ ପୁଅ ପିଇବି ଗାଈ ପିଇକି ନା ହେଇଥିଲା, ଗାଈ ସେବାରେ ଏମିତି ମାତିଲା ଯେ ଏକେଲେ ପୁଅକୁ ଭୁଲିଗଲା, ପୁଅ ମରିକିରି ସଢିକିରି କଙ୍କାଳ ହେଇ ପଡିଛି ଆଉ ତାର ମନେ ନାହିଁ ପୁଅଟେ ମୁଁ ଜନ୍ମ କରିଥିଲି ବୋଲି, କାହିଁକି ନା ଗାଈ ସେବାରେ ମାତିଛି ଆଉ ପୁଅକୁ ଭୁଲି ଯାଇଛି ପୁରା, ପୁଅ ପାଇଁ ଗାଈ କିଣା ହେଇଥିଲା କ୍ଷୀର ଦେଲେ ଠିକ ସେଭଳିଆ ହେଇଯାଉଛି, ଏ ସମସ୍ତ ସନ୍ଦେହ ଗୁଡିକ ଗୀତା ଦୂର କରନ୍ତି, ତେଣୁ ଗୀତା ପ୍ରକୃତରେ ସମସ୍ତଙ୍କୁ ନେଇଛନ୍ତି, ଗୀତାରେ ଭଗବାନ କହୁଛନ୍ତି ଅରୁଣ ବୁଦ୍ଧିଟାକୁ ଠିକ କର, ତୋ ବୁଦ୍ଧିଟାକୁ ଠିକ କର, କାହାକୁ ଛାଡ଼ିବନି ସମସ୍ତଙ୍କୁ ଧରିବ ଏବଂ ଅବ୍ୟର୍ଥ ଭାବରେ ଗତି କରିବ, ଅବ୍ୟର୍ଥ ଭାବରେ ଫଳ ଲାଭ କରିବ, ଏଭଳିଆ ଗୋଟିଏ ଜିନିଷ ବୁଦ୍ଧିଯୋଗ ଜ୍ଞାନ, ଏ ବୁଦ୍ଧିଯୋଗ ହଉଛି ସେଇଥିପାଇଁ କି ତ ଆମର ସବୁଗୁଡାକୁ ଯୋଗ କୁହାଗଲା, ଅଠରଟା ଆଗ ଅଧ୍ୟାୟକୁ ଯୋଗ କୁହାଗଲା, ସେସବୁ ଏମିତି ମଧ୍ୟ ଅର୍ଜୁନ ବିଷାଦ ଯୋଗ, କିନ୍ତୁ ବିଷାଦଟା କଣ ଗୋଟେ ଯୋଗ, କର୍ମ ସେନା ଗୋଟେ ଯୋଗ, କି ଜ୍ଞାନ ଗୋଟେ ଯୋଗ, କି ସନ୍ୟାସ ଯୋଗ କହିଲେ ମଧ୍ୟ ଚଳିଯିବ, ବିଶ୍ୱରୂପ ଦର୍ଶନ କଣ ଗୋଟେ ଯୋଗ, ସବୁଗୁଡାକୁ ଯୋଗ କରିଛନ୍ତି, କୋଉଟାକୁ ହେଲେ ବି ଯୋଗ କର ନା, ସବୁଗୁଡ଼ିକୁ ଯୋଗ କରି ଧର୍ମଶାସ୍ତ୍ର ଅବ୍ୟର୍ଥ ବସ୍ତୁ ପାଇଯା, ଏଇଭଳିଆ ଗୋଟିଏ ବାଟ ଆମେ ଗୀତାରେ ପାଇବା, ଆମକୁ ଟିକେ ସମୟ ଲାଗିବ, ଅନେକ ସମୟ ଆମେ ଟିକେ ଭିତରକୁ ବସିକିରି ଯୋଉ ଦିନ ଯେତେବେଳେ ଆଲୋଚନା ହଉଛି ଯୋଉ ଯୋଉ ଶ୍ଳୋକରେ ରହିଛି ଟିକେ କଡ଼ା କଠିନ ହଉଥିବ, କଡ଼ା କଠିନ ହେଲେ ମଧ୍ୟ ଆପଣମାନେ ବସନ୍ତୁ ଧୈର୍ଯ୍ୟ ଧରି ଶୁଣନ୍ତୁ, ସେ ଧୀରେ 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 ବୋଧନୀୟ ହେଇଯିବ, ଯାହା ଏତିକିରେ କଥା ବିଶ୍ରାମ କରନ୍ତୁ, ଆସନ୍ତାକାଲି ଶ୍ଳୋକକୁ ଆଉ ଟିକେ ଛୁଇଁକିରି ଭଗବାନ ବୁଦ୍ଧି ଯୋଗରେ କଣ କହୁଛନ୍ତି ଆଗକୁ ଯିବା, ଭଜନିତ ଗୁରୁ ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ।